वरं देव मोक्षाणां मोक्षं बधिं वा न चान्यं प्रणेह वरेशादपिह। इदं ते वपुर्नाथ गोपालबालं यदा मे मनसा विरस्तं किमाने। इदं दे मुखाम्बोजम् अत्यन्तनीलै वृतं कुण्डलै स्निग्धरक्तश्च गोप्यां मुहुर्श्वास बिम्बरक्तं धरं मे मनस्थाभिरस्तं मर्णं लभे। नमो देव दामोदर अनंत विष्णु प्रसिद्ध प्रभु दुःख जलाब्धिमग्नम कृपा दृष्टि वृष्ट्याति दिनम्बतानो ग्रहणे समामाज्ञ दृश्य कुबेरात्मजौ बध्यामुत्यवयत् त्वया मोचितौ भक्ति भजौ कृतौ च तथा प्रेम भक्ति स्वकामे प्रयच्छ नमोख्ये ग्रह मोष्टि दामोदरेह। नमस्तेस्तु दाम्ने प्रदीप्ति धाम्ने त्वदीयोदरायथ विश्वास। नमो राधिकायै त्वदीय प्रियायै नमो अनन्तलीलाय देवाय तुभ्यं। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण हरे कृष्ण प्रभुजी प्रणाम। Hare Krishna. ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। Hare Krishna. ପ୍ରଣାମ ପ୍ରଭୁ। Good. ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरौ श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथ निदं तं सञ्जीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितं च। वाञ्छाकल्पतरुभ्यश्च कृपासिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिन्धो दीनबन्धो जगत्पते, गोपेश गोपिका कान्त राधाकान्त नमस्तुते। तप्त कञ्चन गौराङ्गी राधे वृन्दावनेश्वरी, वृषभानुसुते देवी प्रणमामि हरिप्रिये। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। नमो महावदान्याय कृष्णप्रेम प्रदायते, कृष्णाय कृष्णचैतन्य नाम्ने गौरत्विषे नमः। नमो पङ्कजनाभाय नमो पङ्कजमालिने, नमो पङ्कजनेत्राय नमस्ते पङ्कजाग्रे। नष्टप्रायेषु भद्रेषु नित्यं भागवत सेवया, भगवते उत्तमश्लोके भक्तिर्भवति नैष्टिकी। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। त्वमादिदेवं करुणानिधानं तमाळवर्णं सहितावतारम् अपार संसार समुद्रसेतु भजामहे भागवत स्वरूपम्, भजामहे भागवत स्वरूपम्, भजामहे भागवत स्वरूपम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ସମସ୍ତଙ୍କୁ ଏହି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ହରେ କୃଷ୍ଣ ପ୍ରଣାମ। ଅତି ପବିତ୍ର ବ୍ରାହ୍ମ ମୁହୂର୍ତ୍ତର ଏହି ସୂର୍ଯ୍ୟୋଦୟ ସମୟରେ ଭାଗବତ ପ୍ରେମୀ ଭକ୍ତମାନେ ଏକତ୍ରିତ ହୋଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତାକୁ ଶ୍ରବଣ କରିବା ଏବଂ ମନନ କରିବା ଏବଂ ତାକୁ ଜୀବନରେ ଆଣିବା ପାଇଁ ଯେଉଁ ବ୍ରତୀ ହୋଇ ଏହି 18 ଦିବସୀୟ ସ୍ୱାଧ୍ୟାୟ ଯଜ୍ଞରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କର ସପରିବାର ସହିତ ଭକ୍ତିମୟ ଜୀବନ ଅଗ୍ରଗତି ହେଉ। ଏହି ବ୍ରାହ୍ମ ମୁହୂର୍ତ୍ତରେ ରାଧାକୃଷ୍ଣଙ୍କର ଚରଣାର ବିନ୍ଦରେ ଏହି ପ୍ରାର୍ଥନା କରି ଆରମ୍ଭ କରିବା ଆମର ଆଜିର ସପ୍ତମ ଅଧ୍ୟାୟ, ଯାହା ଜ୍ଞାନ ବିଜ୍ଞାନ ଯୋଗ। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଆମେ ଗତକାଲି ସୁଦ୍ଧା 6ଟି ଅଧ୍ୟାୟ ସମାପ୍ତ କରିଛେ। ଛଅଟି ଅଧ୍ୟାୟ, ଇଏ ଅଧ୍ୟାୟ, କିନ୍ତୁ ଭଗବାନଙ୍କର ମୁଖ ନିଃସୃତ ବାଣୀ ସମାପ୍ତ ହୋଇନାହିଁ। ଏହି ଛଅଟି ଅଧ୍ୟାୟ ବିଷୟରେ ଆମେ ନିଜର ପରିଚୟ ପ୍ରାପ୍ତ ହେଲେ, ଆମେ କିଏ, ଆମର ପ୍ରତିଦିନ ନୀତିଦିନ ଜୀବନରେ ଯେଉଁ ବିଳାପ ଆସେ, ସେହି ବିଳାପ ଉଚିତ ନା ଅନୁଚିତ ବିଳାପ, ଏବଂ ଯଦି ଅନୁଚିତ ତେବେ ସେ ବିଳାପକୁ କେଉଁ ପ୍ରକାର ଭାବରେ ଦୂର କରିବା, ତାହା ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ଆମକୁ ଜ୍ଞାନ ପ୍ରଦାନ କଲେ, ଆମକୁ ରାସ୍ତା ପ୍ରଦାନ କଲେ। ଏବଂ ଗତକାଲି ଷଷ୍ଠ ଅଧ୍ୟାୟ, ଯାହାକି କର୍ମଯୋଗର ଶେଷ ଅଧ୍ୟାୟ ଥିଲା, ସେଇଥିରେ ଆମକୁ ଭଗବାନ ଏହା କହିଥିଲେ ଯେ ଭକ୍ତି ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୋଗ। ଆମେ ଅଷ୍ଟାଙ୍ଗ ଯୋଗ କରିବା, କର୍ମ ଯୋଗ କରିବା, ଜ୍ଞାନ ଯୋଗ କରିବା, ଯାହା ବି ଯୋଗ କରିବା, କିନ୍ତୁ ସେଥିରେ ଯଦି ଭକ୍ତି ନଥିବ, ଯଦି ଭକ୍ତି ନାହିଁ, ତେବେ କୌଣସି ଯୋଗର ମୂଲ୍ୟ ନାହିଁ। ତେଣୁ ଭକ୍ତି ଯୋଗ ଅନ୍ୟ ସମସ୍ତ ଯୋଗଠାରୁ ଶ୍ରେୟସ୍କର ଅଟେ। ଏଣୁ ହେ ଅର୍ଜୁନ, ତୁମେ ଅଷ୍ଟାଙ୍ଗ ଯୋଗ, କର୍ମଯୋଗ ବିଷୟରେ ତ ତୁମେ ଜ୍ଞାନ କଲ, କିନ୍ତୁ ତୁମ ପାଇଁ ମୁଁ କହିବି ଯେ ତୁମେ ଭକ୍ତି ଯୋଗ ମାଧ୍ୟମରେ ଆଗକୁ ବଢ଼ ଏବଂ ତୁମେ ଭକ୍ତି କର ଏବଂ ଯୁଦ୍ଧ କର। ଅର୍ଥାତ୍ ଭଗବାନ ଏହା କହୁଛନ୍ତି ଯେ ମନୁଷ୍ୟ ଭକ୍ତିଯୋଗ ମାଧ୍ୟମରେ ପ୍ରତିଦିନ ନିତ୍ୟ ଜୀବନକୁ, ନିତ୍ୟ ଜୀବନର ଯେଉଁ କର୍ମକୁ, ଉଚିତ କର୍ମକୁ ପାଳନ କରିବା ଏବଂ ସେହି ସମୟରେ ଆସୁଥିବା ବିଭିନ୍ନ ବିଳାପରେ ଯୁଦ୍ଧରତ ରହିବା ଦରକାର। କିନ୍ତୁ ଭକ୍ତି ଅନ୍ତରାତ୍ମାର ସହିତ ସଦାବେଳେ ସେହି ପରମାତ୍ମାଙ୍କ ମିଳନ ପାଇଁ ଏକତ୍ରିତ ହେବା ଦରକାର। ଇଏ ହେଉଛି ଭକ୍ତି ଯୋଗ। ଅନ୍ତରାତ୍ମାର ସେଇ ପରମାତ୍ମାଙ୍କର ସହିତ ସଦା ସର୍ବଦା ସେଇ ଭଗବାନଙ୍କର ରୂପକୁ ନିଜ ମନ ଭିତରେ ରଖିବା, ନାମକୁ ସଦାବେଳେ କୀର୍ତ୍ତନ କରିବା ଏବଂ ଜପ କରିବା। ସେଥିପାଇଁ ଆମକୁ କାଲି ଜପ କରିବାର ବିଧି ମଧ୍ୟ କୁହାଯାଇଛି ଏବଂ ଆଶା ସମସ୍ତେ ନିଶ୍ଚିତ ରୂପେ ଜପ କରୁଥିବେ ଏବଂ ଯେଉଁମାନେ ଜପ କରୁନାହାନ୍ତି, କମ୍ ସେ କମ୍ କାଲିର କଥାରୁ ଜପ କରିବା ଆରମ୍ଭ କରିଦେଇଥିବା। ଗୋଟିଏ ମାଳା ଜପ କରିବା, 108 ନାମ ଜପ କରିବା ମାତ୍ର 10 ମିନିଟ୍ ମ୍ୟାକ୍ସିମମ୍, ମାନେ ଜଣେ ନୂଆରେ ଯଦି କରୁଛନ୍ତି 10 ମିନିଟ୍। ଭଗବାନଙ୍କ ପାଇଁ କେବଳ ଏତିକି ସମୟ, ମୁଁ ତ କହିବି ଆପଣମାନେ ନିଶ୍ଚିତ ରୂପେ ଦିଅନ୍ତୁ, 10 ମିନିଟ୍ ଦିଅନ୍ତୁ। ଆପଣ ଯଦି ଭଗବାନଙ୍କ ପାଇଁ 10 ମିନିଟ୍ ଦେବେ, ଭଗବାନ ଆପଣଙ୍କ ପାଇଁ 40 ମିନିଟ୍ ଦେବେ। ତେଣୁ ନିଶ୍ଚିତ ରୂପେ ଭଗବାନଙ୍କର ଆମେ ଜପ କରିବା। ଆପଣ ଯେତେବେଳେ କି କୌଣସି ସୁନା ଦୋକାନକୁ ଯିବେ, ସୁନା ଗହଣା କିଣିବାକୁ ତ ମାଆମାନେ ଯାଆନ୍ତି, ସେ ଗହଣା କିଣିବା ସମୟରେ କ'ଣ ହେବ, ସେ ଗୋଟେ ଅତି ସୁନ୍ଦର ସଜ୍ଜିତ ଗୋଟିଏ ବକ୍ସ ଭିତରେ ସୁନା ଗହଣାକୁ ରଖି ଆପଣଙ୍କୁ ପ୍ରଦାନ କରିବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଭଗବତ ଗୀତାକୁ ଏହି ପ୍ରକାର ଭାବରେ ଏକ ସୁନ୍ଦର ଉପମା ଦେଇଛନ୍ତି ଯେ ଭଗବତ ଗୀତା ସେଇ ସୁନା ଗହଣାର ଯେଉଁ ଡିବା, ସେଇ ଡିବା ସଦୃଶ। ଯେମିତି ସେ ଡିବାର ତଳେ ମଖମଲ ଥାଏ, ଅତି ସୁନ୍ଦର ଭାବରେ ମଖମଲ କପଡ଼ା ସବୁ ପଡ଼ିଥିବ, ଉପରଟା ମଧ୍ୟ ଅତି ସୁନ୍ଦର ଭାବରେ ସଜ୍ଜିତ ହେଇଥିବ, କିନ୍ତୁ ମଧ୍ୟରେ ସେହି ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର ରହିଥିବ। ସେ ପ୍ରକାର ଭଗବତ ଗୀତା ପ୍ରଥମ ଷଷ୍ଠ ଅଧ୍ୟାୟ 6 ଅଧ୍ୟାୟ ପର୍ଯ୍ୟନ୍ତ ସିଏ ହେଲା କର୍ମଯୋଗ, ଏବଂ ଶେଷ 6 ଅଧ୍ୟାୟ ମାନେ ତ୍ରୟୋଦଶରୁ ଅଷ୍ଟାଦଶ ସିଏ ହେଲା ଜ୍ଞାନଯୋଗ। ଏବଂ ସେହି ମଧ୍ୟରେ ଏହି ଭକ୍ତିଯୋଗ ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ଭଗବାନ ରଖିଛନ୍ତି, ଯେଉଁ ଭକ୍ତି ଯୋଗ ମାଧ୍ୟମରେ ଭଗବାନଙ୍କର ସ୍ଥାନକୁ ପ୍ରାପ୍ତ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା ମଣିଷକୁ ସହଜ ସାଧ୍ୟ ହୋଇଥାଏ। ଏବଂ ଏହି ଭକ୍ତି ଯୋଗ ମାଧ୍ୟମରେ ଆମେ ଭଗବାନଙ୍କର ସେହି ଜ୍ଞାନ ଏବଂ ଭଗବାନଙ୍କର ସେହି ବିଜ୍ଞାନ ସହିତ ପରିଚିତ ହେବା। ସପ୍ତମ ଅଷ୍ଟମ ଅଧ୍ୟାୟ ହେଲା ଭଗବାନଙ୍କର ଜ୍ଞାନର ପରିଚୟ ଏବଂ ନବମ ଅଧ୍ୟାୟ ଭଗବାନଙ୍କର ବିଜ୍ଞାନର ପରିଚୟ ଏବଂ ଦଶମ ଏକାଦଶ ଭଗବାନଙ୍କର ଜ୍ଞାନ ବିଜ୍ଞାନର ପରିଚୟ ସହିତ ଦ୍ୱାଦଶ ଅଧ୍ୟାୟ ଇଏ ସମ୍ପୂର୍ଣ୍ଣ ଭଗବତ ବିଜ୍ଞାନ। ଏ ପ୍ରକାର ଭାବରେ ଭଗବାନ ତାଙ୍କ ନିଜର ଜ୍ଞାନ ବିଜ୍ଞାନକୁ ଆମ ସମ୍ମୁଖରେ ସଜ୍ଜିତ କରି ରଖିଛନ୍ତି। ଯିବା ପ୍ରଥମ ଶ୍ଲୋକ, ଭଗବାନ କ'ଣ କହୁଛନ୍ତି? ମୟା ଶକ୍ତମନା ପାର୍ଥ ଯୋଗଂ ଯୁଞ୍ଜନ ଦାଶ୍ରୟ ଅସଂଶୟଂ ସମଗ୍ରମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ଏଠି ଭଗବାନ ନିଜର ପ୍ରଥମ କଥା ଆରମ୍ଭ କରିଛନ୍ତି। ଅର୍ଜୁନଙ୍କର ଏଥିରେ କିଛି କଥା ନାହିଁ। ଅର୍ଜୁନ କିଛି କହିବା ପୂର୍ବରୁ ଭଗବାନ କ'ଣ କରିଛନ୍ତି? ଯେହେତୁ ଭଗବାନ କହିଛନ୍ତି ଯେ ଭକ୍ତି ଯୋଗ ହିଁ ଶ୍ରେଷ୍ଠ ଯୋଗ, ଅର୍ଜୁନ, ତୁମେ ଏହି ଭକ୍ତି ମାଧ୍ୟମରେ ଅତି ଶୀଘ୍ର ତୁମେ ମୋତେ ପ୍ରାପ୍ତ କରିପାରିବ। ତୁମେ ଏ ଭକ୍ତି ମାଧ୍ୟମରେ ଆଗକୁ ଗତି କରିବା ଉଚିତ ଏବଂ ନିଜ ଯୁଦ୍ଧ ଯେଉଁ କର୍ତ୍ତବ୍ୟ ଅଛି, ତାକୁ ସମ୍ପାଦନ କରିବା ଦରକାର। ତ ଏଠି ଭଗବାନ କହୁଛନ୍ତି, ହେ ପୃଥାପୁତ୍ର, ହେ ଅର୍ଜୁନ, ତୁମେ ସମ୍ପୂର୍ଣ୍ଣ ରୂପେ ମୋର ଚେତନାରେ ରହି ଯୋଗାଭ୍ୟାସ କରି, ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ। ତ ଏଥିରେ ପ୍ରଶ୍ନ ଉଠିପାରେ ଯେ ଭଗବାନ ତ କାଲି କହିଲେ ଯୋଗ ଠାରୁ ଭକ୍ତି ଯୋଗ ଶ୍ରେଷ୍ଠ, ତ ଯୋଗାଭ୍ୟାସ କ'ଣ? ନା, ଇଏ ହେଉଛି ଭକ୍ତି ଯୋଗ ବିଷୟରେ ହିଁ ଭଗବାନ କହିଛନ୍ତି। ତୁମେ ଯୋଗାଭ୍ୟାସ କର, ଅର୍ଥାତ୍ ଭକ୍ତିର ଅଭ୍ୟାସ କର। ତୁମେ ବାରମ୍ବାର ମୋର ନାମ ନେବ, ମୋତେ ମନ ଭିତରେ ମୋତେ ନିବେଶ କରିବ, ଅର୍ଥାତ୍ ମନକୁ ମୋ ପାଖରେ ସ୍ଥିର କରିବ ଏବଂ ମୋର ନାମକୁ ତୁମେ କୀର୍ତ୍ତନ କରିବ। ଏହି ପ୍ରକାର ଯଦି ତୁମେ କରିବ, ତୁମେ ନିଃସନ୍ଦେହ ଭାବରେ ତୁମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ ଏବଂ ଭଗବାନଙ୍କୁ ନିଃସନ୍ଦେହରେ ପ୍ରାପ୍ତ କରିପାରିବ। ଭଗବାନ ଏହି ବିଷୟ ଅର୍ଜୁନଙ୍କୁ କହିଛନ୍ତି। ଦ୍ୱିତୀୟ ଶ୍ଲୋକ କ'ଣ କହୁଛନ୍ତି? ଦ୍ୱିତୀୟ ଶ୍ଲୋକ ହେଲା, ଜ୍ଞାନ ତେହଂ ସବିଜ୍ଞାନମିଦଂ ବକ୍ଷ୍ୟାମ୍ୟଶେଷତଃ। ତ ବର୍ତ୍ତମାନ ଭଗବାନ କ'ଣ କହୁଛନ୍ତି ନା, ମୁଁ ତୁମକୁ ଜ୍ଞାନ ଏବଂ ବିଜ୍ଞାନ ବିଷୟରେ କହିବାକୁ ଯାଉଛି। କେଉଁ ଜ୍ଞାନ? ନା, ଭଗବତ ଜ୍ଞାନ। ଭକ୍ତି କରିବା ପାଇଁ ଯେଉଁ ଭଗବତ ଜ୍ଞାନର ଆବଶ୍ୟକ, ସେଇ ଭଗବତ ଜ୍ଞାନ ଏବଂ ବିଜ୍ଞାନ ଉଭୟ କହିବାକୁ ଯାଉଛି। ତ ଜ୍ଞାନ କ'ଣ, ବିଜ୍ଞାନ କ'ଣ? ଜ୍ଞାନ ହେଲା ଯାହା ଆମେ ଶୁଣିଛେ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, ମହୁ। ମୁଁ ଯଦି ପଚାରିବି ଆପଣମାନଙ୍କୁ ଯେ ମହୁ କେଉଁ ପ୍ରକାର ବା ମହୁ ଖାଇଲେ କ'ଣ ଲାଗିବ, ତ ଆପଣମାନେ ଖାଇଥାନ୍ତୁ କିମ୍ବା ନ ଖାଇଥାନ୍ତୁ, ସମସ୍ତେ ଜାଣିଛନ୍ତି ଯେ ମହୁ ହେଉଛି ମିଠା। ଇଏ ହେଲା ଜ୍ଞାନ। ଆମେ ଜାଣିଛେ, ସ୍ମୃତିରେ ଆମର ଅଛି ଯେ ଆମର ମହୁ ହେଉଛି ମିଠା। କିନ୍ତୁ ବାସ୍ତବିକ ମହୁ କେତେ ଦୂର ମିଠା ଏବଂ ସେଥିରେ କିଛି ଆଉ କଷା ଅଛି କି ବା ସମ୍ପୂର୍ଣ୍ଣ ରୂପେ ମିଠା, ଏହି ବିଷୟ ଜାଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ନା, ସେ ମହୁ ଖୋଲିବାକୁ ପଡ଼ିବ ଏବଂ ତାକୁ ନିଜେ ଆସ୍ୱାଦନ କରିବାକୁ ପଡ଼ିବ। ଏବଂ ଯାହା ନିଜେ ଆସ୍ୱାଦନ କରି ଆମେ ତାକୁ ପରିଭାଷା ପ୍ରଦାନ କରିଛେ, ସିଏ ହେଲା ବିଜ୍ଞାନ। ଅର୍ଥାତ୍ ଭଗବାନଙ୍କର ବିଷୟରେ ଜାଣିବା, ସିଏ ହେଲା ଜ୍ଞାନ ଏବଂ ଭଗବତ ବିଷୟକୁ ଉପଲବ୍ଧି କରିବା, ସିଏ ହେଲା ବିଜ୍ଞାନ। ତ ଭଗବାନ କ'ଣ କରୁଛନ୍ତି? ବର୍ତ୍ତମାନ ଅର୍ଜୁନଙ୍କୁ ସେହି ଜ୍ଞାନ ଏବଂ ବିଜ୍ଞାନ ବିଷୟରେ କହିବା ପାଇଁ ସ୍ଥିର କରିଛନ୍ତି ଏବଂ ଆଗକୁ କ'ଣ କହୁଛନ୍ତି? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚି ଯଚତି ସିଦ୍ଧଇ ଯତତାମପି ସିଦ୍ଧାନାಂ କଶ୍ଚିନ୍ ମାଂ ବେତି ତତ୍ତ୍ୱତଃ। ମନୁଷ୍ୟାଣାಂ ସହସ୍ରେଷୁ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ବହୁତ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କ ବିଷୟରେ ଜାଣିବାକୁ ହିଁ ଇଚ୍ଛା କରନ୍ତି, ଆଗକୁ ପଢ଼ିବା। କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ ଯେଉଁମାନେ ଇଚ୍ଛା କରିଥାନ୍ତି ସେହି ମନୁଷ୍ୟମାନଙ୍କ ଭିତରେ, ଅର୍ଥାତ୍ ସେହି ପ୍ରକାର ଶହ ଶହ ମନୁଷ୍ୟମାନଙ୍କ ଭିତରେ ତତ୍ତ୍ୱତଃ ଜଣେ କିଏ ସିଦ୍ଧି ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଭଗବାନଙ୍କୁ କେବଳ ଜାଣିବା ତାହା ସମ୍ପୂର୍ଣ୍ଣତା ନୁହେଁ, ଭଗବାନଙ୍କ ବିଷୟରେ ଜାଣିବା ଏବଂ ଭଗବାନଙ୍କ ବିଷୟରେ ଜାଣି ଭଗବାନଙ୍କ ସିଦ୍ଧି ବା ଭଗବାନଙ୍କୁ ପ୍ରାପ୍ତ କରିବାର, ଭଗବାନଙ୍କୁ ସ୍ମରଣ କରିବାର, ଭଗବାନଙ୍କୁ ମନରେ ରଖିବାର ଅଭ୍ୟାସ ବି କରିବା ଦରକାର। ଖାଲି ଜାଣିଲେ କିଛି ଆବଶ୍ୟକ ମାନେ ସେଥିରେ ସଂସିଦ୍ଧି ପ୍ରାପ୍ତ ହେବ ନାହିଁ ଯେ ଭଗବାନ, ହଁ ଭଗବାନ ବୋଲି ଜଣେ ଅଛନ୍ତି ମୁଁ ଜାଣିଛି, ସେତିକି ନୁହେଁ, ଭଗବାନଙ୍କର ନାମ ନେବା ଦରକାର, ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର ଏବଂ ଭଗବାନଙ୍କୁ ସ୍ମରଣ କରିବା ଦରକାର, ପଦ ସେବନ କରିବା ଦରକାର ଏବଂ ଶେଷରେ ତ ଭଗବାନଙ୍କର ନାମକୁ ଶ୍ରବଣ କରିବା ଦରକାର। ଏହି ପ୍ରଥମ ଶ୍ଲୋକରେ ଭଗବାନ ଯେମିତି ଅର୍ଜୁନଙ୍କୁ କହିଛନ୍ତି ତ ଶୁଣୁ, ତୁମେ ଶୁଣ, କାହିଁକିନା ଶୁଣିବା ହେଉଛି ଭକ୍ତିର ସବୁଠାରୁ ଶ୍ରେଷ୍ଠ ସୋପାନ ହେଉଛି ଶୁଣିବା। ଆମେ ଯେତିକି ଶ୍ରବଣ କରିବା, ଭଗବତ ଜ୍ଞାନକୁ ଯେତିକି ଶ୍ରବଣ କରିବା, ଭଗବାନଙ୍କର ଲୀଳାମୟକୁ ଯେତିକି ଶ୍ରବଣ କରିବା, ଆମର ହୃଦୟର ଅନ୍ତରାତ୍ମା ଏବଂ ପଞ୍ଚ ଇନ୍ଦ୍ରିୟ ସେତିକି ଶୁଦ୍ଧ ହେଇଯିବେ। ତେଣୁ ଏହି ଭକ୍ତି ଯୋଗର ପ୍ରଥମ କଥା ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ ତ ଶୁଣୁ, ତୁମେ ଶୁଣ, ତୁମେ ପ୍ରଥମେ ଶୁଣ। ତେଣୁ ଆମେ ଭଗବାନଙ୍କର ନାମକୁ ଶ୍ରବଣ କରିବା, ଇଏ ହେଉଛି ଭକ୍ତିର ଗୋଟିଏ ଅଙ୍ଗ ଏବଂ ସେହି ଅଙ୍ଗକୁ ମଧ୍ୟ ଆମେ ପାଳନ କରିବା, ଭଗବାନଙ୍କର ନାମକୁ ଶ୍ରବଣ କରିବା। ଜପ ସମୟରେ ଆମେ ଯଦି ଟିକିଏ ଉଚ୍ଚ ସ୍ୱରରେ ଜପ କରିବା, ଟିକିଏ ଉଚ୍ଚ ସ୍ୱରରେ କହିବା ଅର୍ଥ ହେଲା ନିଜର କାନକୁ ଶୁଭିଲା ପରି, ତେବେ କ'ଣ ହେବ ନା ଜପ ତ ହେଇପାରିବ, ଏକାଗ୍ରତା ବୃଦ୍ଧି ହେବ ଏବଂ ନିଜ ଶ୍ରବଣରେ ସେହି ନାମ ପଢ଼ି ନିଜର ଯେଉଁ ଅଙ୍ଗ ଅନ୍ତରଙ୍ଗ ଅନ୍ତରାଙ୍ଗ ଅଛି ତାହା ମଧ୍ୟ ଶୁଦ୍ଧ ହେବା ଆରମ୍ଭ ହେବ। ତେଣୁ ଜପ ସମୟରେ ସାଧାରଣ ଉଚ୍ଚ ସ୍ୱରରେ ଆମେ ଜପ କରିବା, ଯାହାକି ଆମର ନାମ ଶ୍ରବଣରେ ମଧ୍ୟ ଫଳ ପ୍ରାପ୍ତି କରିପାରିବା। ହରେ କୃଷ୍ଣ ପ୍ରଭୁ, ଆବାଜ ଟିକେ କମ ହଉଛି ପ୍ରଭୁ। ଆଚ୍ଛା, ହରେ କୃଷ୍ଣ। ତ ଭଗବାନ ଭାଗବତମରେ ଅତି ସୁନ୍ଦର କଥାଟିଏ ଭଗବାନ କହିଛନ୍ତି ଯେ ଭକ୍ତି ଯୋଗେନ ମନସି ସମ୍ୟକ୍ ପ୍ରଣିହିତମଲେ ଅପଶ୍ୟତ ପୁରୁଷଂ ପୂର୍ବଂ ମାୟାଞ୍ଚ ତଦ୍ ଅପାଶ୍ରୟମ୍। ପ୍ରଥମ ସ୍କନ୍ଦର ସପ୍ତମ ଅଧ୍ୟାୟ। ଭକ୍ତି ଯୋଗ ଦ୍ୱାରା ମହର୍ଷି ବେଦବ୍ୟାସ ନିଜର ମନକୁ ଏ ଭୌତିକ ଭାବନାରୁ ମୁକ୍ତ କରି ଭଗବାନଙ୍କର ପଦ୍ମପାଦରେ କେନ୍ଦ୍ରିତ କରିଥିଲେ। ଏହି ପ୍ରକାର ଭାବରେ ସିଏ ସେହି ପରମ ପୁରୁଷ ଭଗବାନଙ୍କର ପୂର୍ଣ୍ଣ ରୂପେ ଦର୍ଶନ ପ୍ରାପ୍ତ କରିଥିଲେ, ଅନୁଭବ ପ୍ରାପ୍ତ କରିଥିଲେ ଏବଂ ଭଗବାନଙ୍କର ଅଧୀନସ୍ଥ ଥିବା ଭଗବାନଙ୍କର ସେହି ବହିରଙ୍ଗ ମାୟା ଶକ୍ତିର ମଧ୍ୟ ଦର୍ଶନ ଅନୁଭବ କରିଥିଲେ ଏବଂ ଭଗବତ ଦର୍ଶନ ବହିରଙ୍ଗ ଦର୍ଶନର ଯେଉଁ ଆଧାର ଥିଲା ସେହି ଆଧାର ହିଁ ହେଉଛି ଭାଗବତମ। ଅର୍ଥାତ୍ ଭକ୍ତି ଯୋଗ ଦ୍ୱାରା ବେଦବ୍ୟାସ ଭଗବାନଙ୍କର ଯେଉଁ ଅନୁଭବ କରିଛନ୍ତି, ସେହି ଅନୁଭବକୁ ଆମେ ଶ୍ରବଣ କଲେ ଯୁଗ ଯୁଗର ଜନ୍ମ ଜନ୍ମର ପାପ କ୍ଷୟ ହୋଇ ଆମକୁ ଭକ୍ତି ମାର୍ଗ ମିଳିଥାଏ। ତେଣୁ ଜଣେ ମହର୍ଷି ସିଏ ଯେଉଁ ଭକ୍ତି ଯୋଗ ଅନ୍ୟକୁ ପ୍ରଦାନ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ କେତେ ପବିତ୍ର ଆମେ ତାକୁ ଅନୁଭବ କରିପାରୁଥିବା। ତେଣୁ ଭକ୍ତିକୁ ଆମେ ଜୀବନର ପାଥେୟ କରିବା ଇଏ ଆବଶ୍ୟକ ଅଟେ। ତାପରେ କ'ଣ କହୁଛନ୍ତି ଭଗବାନ? ଚତୁର୍ଥ ଶ୍ଲୋକ। ତ ଭଗବାନ ମନୁଷ୍ୟ ସହିତ କେଉଁ ପ୍ରକାର ଭାବରେ ଜଡ଼ିତ ଅଛନ୍ତି? କେମିତି? ଭୂମିରାପଃ ନଳଃ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭଗବାନ ମନୁଷ୍ୟ ପାଖରେ କେଉଁ ପ୍ରକାର ଭାବରେ ରହିଛନ୍ତି ନା ମନୁଷ୍ୟକୁ ଅପରାଶକ୍ତି ପ୍ରଦାନ କରିଛନ୍ତି। ଇଏ ହେଉଛି ମାୟା ଶକ୍ତି, ଯେଉଁ ଶକ୍ତି ଦ୍ୱାରା ମନୁଷ୍ୟ ନିଜକୁ ଶକ୍ତିବାନ କହିଥାଏ, ସେଇ ଶକ୍ତି ଇଏ ଭଗବାନଙ୍କର ଦ୍ୱାରା ପ୍ରଦତ୍ତ ହୋଇଥାଏ। କେମିତି ନା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏହି ପ୍ରକାର ଭାବରେ ଏହି 8ଟି ବସ୍ତୁ ଦ୍ୱାରା ମନୁଷ୍ୟର ଯେଉଁ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ଗଠିତ ଥାଏ। ଯେଉଁ ପଞ୍ଚ ବିଷୟ, ପଞ୍ଚତତ୍ଵ ବିଷୟ କୁହାଗଲା, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ସ୍ଥୂଳ ଶରୀର ବିଷୟ, ଏବଂ ମନ, ବୁଦ୍ଧି, ଅହଙ୍କାର ଇଏ ହେଉଛି ସୂକ୍ଷ୍ମ ଶରୀରର ବିଷୟ। ଭଗବାନ ଅପରା ପ୍ରକୃତି ଭାବରେ ବା ମାୟା ଶକ୍ତି ଭାବରେ ମନୁଷ୍ୟକୁ ଏହି ଶକ୍ତି ପ୍ରଦାନ କରିଥାନ୍ତି। ଜଣେ ଯଦି କହିବ କ'ଣ ଆକାଶର ଶକ୍ତି ଆମ ପାଖରେ ଅଛି, ରହିପାରିବ? ଆମେ ତ ଏଡ଼ିକି ଟିକେ ଛୋଟିଆ ଟିକେ, ଆକାଶର ଶକ୍ତି ଆମ ପାଖରେ ରହିଲା କେମିତି? ଏତେ ବଡ଼ ଶକ୍ତି। ପୃଥିବୀର ଶକ୍ତି ରହିଲା କେମିତି? ଜଳର ଶକ୍ତି ରହିଲା କେମିତି? ବାୟୁର ଶକ୍ତି ରହିଲା କେମିତି? ଅଗ୍ନିର ଶକ୍ତି ରହିଲା କେମିତି? ଇଏ ତ ବିଷୟ ଭଗବାନ କହିଛନ୍ତି, କିନ୍ତୁ ବିଜ୍ଞାନ ୟାକୁ ପ୍ରମାଣ କରିଛି। ବିଜ୍ଞାନ ମାନେ ମୁଁ କହୁଛି ତଥାକଥିତ ବର୍ତ୍ତମାନ ଆମେ ଯେଉଁ ବିଜ୍ଞାନ ପାଠ କରୁଛେ, ସେଇ ବିଜ୍ଞାନ ୟାକୁ ପ୍ରମାଣ କରିଛନ୍ତି। କେମିତି? E is equal to M C square, ଯେଉଁ ଆଟମିକ୍ ବମ୍ ତିଆରି କରାହେଉଛି ଯେଉଁ ଶକ୍ତି ବଳରେ, ଗୋଟିଏ ଛୋଟିଆ ଶକ୍ତି, ଗୋଟିଏ ବମ୍ ଭିତରେ ଗୋଟିଏ ଛୋଟିଆ ଶକ୍ତି ଅଛି, କିନ୍ତୁ ସେଇ ଶକ୍ତି କେତେ ବଡ଼ ଯେ ତାଣ୍ଡବ ନୃତ୍ୟ କରିପାରୁଛି ତାକୁ ଚିନ୍ତା କରନ୍ତୁ। ଅର୍ଥାତ୍ ଏକ ବୃହତ୍ତମ ଶକ୍ତିକୁ ଗୋଟିଏ ଛୋଟିଆ ଭିତରେ ରଖିବା ଇଏ ସାମର୍ଥ୍ୟ ରହିଛି, ଇଏ ସମ୍ଭବ, ଏ ବିଜ୍ଞାନ ପ୍ରମାଣିତ କରିଛି। ଏବଂ ସେହି ପ୍ରକାର ଭାବରେ ଏହି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶର ଯେଉଁ ବୃହତ୍ ଶକ୍ତି ଆମ ଭିତରେ ନିହିତ ହୋଇ ରହିଛି, ଏବଂ ମିଥ୍ୟା ଅହଙ୍କାର, ମନ, ବୁଦ୍ଧି, ଏହାଦ୍ୱାରା ଆମର ସୂକ୍ଷ୍ମ ଶରୀର ଗଠିତ ହୋଇ ଭଗବାନ କ'ଣ କରିଛନ୍ତି? ଆମ ପାଖରେ ଶକ୍ତି ପ୍ରଦାନ କରିଛନ୍ତି। ଭଗବାନ ଯେ କେବଳ ଏତିକି ଶକ୍ତି ଆମକୁ ପ୍ରଦାନ କରିଛନ୍ତି ତାହା ନୁହେଁ, ଭଗବାନ ଇଏ ତ ଅପରା ପ୍ରକୃତି, ଆମକୁ ପରାପ୍ରକୃତି ମଧ୍ୟ ପ୍ରଦାନ କରିଛନ୍ତି। ପରାପ୍ରକୃତି କ'ଣ ନା ଭଗବାନ ସ୍ୱୟଂ ଆମ ଭିତରେ ରହି ସିଏ ଆମକୁ ଦେଖୁଛନ୍ତି, ଆମକୁ ନିୟନ୍ତ୍ରଣ କରୁଛନ୍ତି। କେଉଁ ପ୍ରକାର ଭାବରେ ନା ସପ୍ତମ ଶ୍ଲୋକ, ଅପରେୟା ମିସ୍ତତ୍ୟାಂ ପ୍ରକୃତି ବିଦ୍ଧିତ ମେ ପରାಂ ଜୀବଭୂତାଂ ମହାବାହୋ ୟବେଦಂ ଧାର୍ୟତେ ଜଗତ। ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଏହା ଜାଣ, ମୋର ଗୋଟିଏ ପରାଶକ୍ତି ଅଛି, ଅପରାଶକ୍ତି ବ୍ୟତୀତ ମୋର ଗୋଟିଏ ପରାଶକ୍ତି ଅଛି। ହେ ମହାବାହୁ ଅର୍ଜୁନ, ଯେଉଁ ଶକ୍ତି ଦ୍ୱାରା ମନୁଷ୍ୟ ମୋ ସହିତ ଯୁକ୍ତ ହୋଇଥାନ୍ତି ଏବଂ ଭୌତିକ ଜଗତରେ ସେମାନେ ରହିଥାନ୍ତି। ସେ କ'ଣ ନା ସେ ହେଉଛି ଭଗବାନ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ବିରାଜମାନ। ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ବିରାଜମାନ ହୋଇଥାନ୍ତି ଏବଂ ସିଏ ହେଉଛି ଚେତନ ଶକ୍ତି। ଯେତେବେଳେ ସେହି ଆତ୍ମା ଶରୀର ଠାରୁ ଅଲଗା ହୋଇଯାଇଥାଏ, ମନୁଷ୍ୟ ମୃତ ବା ଜଡ଼ ବୋଲି ଘୋଷିତ ହୋଇଥାଏ। ଏ ସମସ୍ତ ଶରୀରର ଶକ୍ତି ଯେଉଁ ଅପରାଶକ୍ତି ତାହା ନଷ୍ଟ ହୋଇଥାଏ। ତେଣୁ ଏହି ଚେତନ ଶକ୍ତି ବା ସେହି ଅପରାଶକ୍ତିକୁ ଜାଗ୍ରତ କରିଥାଏ କିଏ ନା ଭଗବାନଙ୍କର ଏହି ପରାଶକ୍ତି। ତ ଭଗବାନଙ୍କର ଉପସ୍ଥିତି ମନୁଷ୍ୟ ଭିତରେ ଅପରାଶକ୍ତି ଏବଂ ପରାଶକ୍ତି ଉଭୟ ରୂପରେ ରହିଥାଏ। ତାପରେ କ'ଣ କହୁଛନ୍ତି ଭଗବାନ? ମତଃ ପରଂ ତରଂ ନାନ୍ୟଂ। ହରେ କୃଷ୍ଣ। ମତଃ ପରତରଂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଏଇଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଧନଞ୍ଜୟ, ହେ ଅର୍ଜୁନ, ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ ଆଉ କିଛି ନାହିଁ। ଏବଂ କହିବାକୁ ଗଲେ ସମସ୍ତଙ୍କୁ ମୁଁ ନିଜେ ଧାରଣ କରି ରଖିଥାଏ। କେଉଁ ପ୍ରକାର ଭାବରେ? ଉଦାହରଣ ସ୍ୱରୂପ ମଣିମାଳ ସଦୃଶ। ଆମେ ମଣିମାଳ ଦେଖିଥିବା, ଯେକୌଣସି ମାଳା, ମାଳାରେ କ'ଣ ହୋଇଥାଏ ନା ଗୋଟିଏ ଧାଗା ସୂତା ଥାଏ ଏବଂ ସେଥିରେ ମଣିମାନ ସବୁ ମାଳ ହୋଇ ରହିଥାଏ ଏବଂ ମା' ମାନେ ଅତି ଆଦରରେ ତାକୁ ଗ୍ରହଣ କରିଥାନ୍ତି। ମାଳା କେବଳ ଆମେ ଗ୍ରହଣ କରୁଛେ, କିନ୍ତୁ ସେହି ମାଳା ଗ୍ରହଣ କରିବା ସମୟରେ ଚିନ୍ତା କରିବା ଦରକାର ତାହାର ତତ୍ତ୍ୱ କ'ଣ ଅଛି ସେଥିରେ। ସେ ତତ୍ତ୍ୱ ଏହା ଯେ ଭଗବାନ କହୁଛନ୍ତି ଏହି ପ୍ରକାର ଭାବରେ ମୁଁ ଅଦୃଶ୍ୟ ହେଲେ ମଧ୍ୟ, ଯେମିତି ସୂତା ଅଦୃଶ୍ୟ ରହି ସମସ୍ତ ମଣିମାନଙ୍କୁ ଧାରଣ କରିଥାଏ, ମୁଁ ମଧ୍ୟ ସେଇ ପ୍ରକାର ଅଦୃଶ୍ୟ ରହି ସମସ୍ତ ଜଗତକୁ, ସମସ୍ତ ଜୀବକୁ ଧାରଣ କରି ରଖିଥାଏ। ଯଦି ସୂତା ଛିଡ଼ିଲା ତାକୁ କିଏ ମାଳା କହିବ? ଆଉ କିଏ ମାଳା କହିପାରିବେ ନାହିଁ। ତେଣୁ ଏ ସମସ୍ତ ଜୀବଜଗତକୁ ଧାରଣ କରି ରଖିବାର ଯେଉଁ ଶକ୍ତି, ସେ ଭଗବାନ ସୂତା ରୂପରେ, ମାଳାର ସୂତା ରୂପରେ ସମସ୍ତଙ୍କୁ ଧାରଣ କରି ରଖିଥାନ୍ତି। ତାପରେ ଭଗବାନ ଅଷ୍ଟମ ଶ୍ଲୋକରେ ଏହା କହୁଛନ୍ତି ଯେ ମୁଁ କେବଳ ସେତିକି ନୁହେଁ, ମୁଁ ମଧ୍ୟ ମନୁଷ୍ୟକୁ ନିଜର ଯେଉଁ ଆବଶ୍ୟକ ଖାଦ୍ୟ, ସେ ଖାଦ୍ୟ ମଧ୍ୟ ପ୍ରଦାନ କରିବାରେ ସହାୟ କରିଥାଏ। ଖାଦ୍ୟ ପ୍ରଦାନ କରିବାରେ ସହାୟ କରିଥାଏ। କେଉଁ ପ୍ରକାର ଭାବରେ? ନା ରସୋହଂସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟ ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷଂ ଋଷୁ। ଅର୍ଥାତ୍ ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ମୁଁ ଜଳରେ ରସ ରୂପରେ ରହିଥାଏ। ଜଳରେ ରସ ରୂପରେ ରହିଥାଏ କେଉଁ ପ୍ରକାର ଭାବରେ? ଆପଣ ଅନୁଭବ କରିଥିବେ, ଯେତେବେଳେ ଆପଣ ନିଜ ଘରେ ପାଣି ପିଉଛନ୍ତି ସଦାସର୍ବଦା ଏବଂ ବାହାରକୁ କେଉଁ ଜାଗାକୁ ଯାଇଛନ୍ତି, କାହା ବନ୍ଧୁଙ୍କ ଘରୁ ଯାଇଛନ୍ତି, ସେଇ ଜାଗାରେ ପାଣି ପିଇବେ, ଆପଣ ପ୍ରଭେଦ ଜାଣିଯିବେ ଯେ ଏ ପାଣି ଆମର ସେଠାର ପାଣିଠାରୁ କିଛି ଅଲଗା। ଦେଖିବାକୁ ତ ସମାନ, ଅଲଗା କ'ଣ ନା ସେଥିରେ ଥିବା ସ୍ୱାଦର କିଛି ପରିବର୍ତ୍ତନ ଥାଏ। ଏବଂ ଏହି ଯେଉଁ ସ୍ୱାଦ, ଯେଉଁ ସ୍ୱାଦ ଉଚିତ ସ୍ୱାଦ ଏବଂ ମଣିଷକୁ ପୁଷ୍ଟି ପ୍ରଦାନ କରିଥାଏ, ସେଇ ସ୍ୱାଦ ଭଗବାନ କହୁଛନ୍ତି ମୁଁ ନିଜେ ପ୍ରଦାନ କରିଥାଏ। ଭଗବାନ କହୁଛନ୍ତି ମୁଁ ନିଜେ ପ୍ରଦାନ କରିଥାଏ। ସୂର୍ଯ୍ୟଙ୍କର ଆଲୋକରେ ପୃଥିବୀ ଯେଉଁ ଆଲୋକିତ ହୁଏ, ମାନବ ସମାଜ ଯେଉଁ ଆଲୋକ ପ୍ରାପ୍ତ କରିଥାନ୍ତି, ଚନ୍ଦ୍ରଙ୍କର ଯେଉଁ ଶିଥିଳତା ପ୍ରାପ୍ତ କରିଥାନ୍ତି, ଭଗବାନ କହୁଛନ୍ତି ଏହା ମୁଁ ନିଜେ ଏଇ ଜ୍ୟୋତି। ଏବଂ ଭଗବାନ କହୁଛନ୍ତି ସର୍ବବେଦରେ ମୁଁ ହେଉଛି ଓଙ୍କାର। ଓଙ୍କାର ବେଦର ଯଦି ସମସ୍ତ ମନ୍ତ୍ରକୁ ଯଦି ଏକତ୍ରିତ କରିଦେବା, ସିଏ ଓଙ୍କାର ହେଇଯିବ। ଯେତେବେଳେ କି ମହାପ୍ରଳୟ ହୋଇଥାଏ ଏବଂ ମହାପ୍ରଳୟର ଯେତେବେଳେ କି ପୁଣି ସୃଷ୍ଟି ସର୍ଜନା କରିଥାନ୍ତି ଭଗବାନ, ସେତେବେଳେ ଯେଉଁ ଶବ୍ଦ ଭଗବାନଙ୍କର ଶ୍ୱାସରୁ ବାହାରିଥାଏ ତାହା ହେଉଛି ବେଦ, ଏବଂ ସେହି ଶବ୍ଦର ସମାହିତ ହେଉଛି ଓଙ୍କାର। ଅର୍ଥାତ୍ ସମସ୍ତ ଶାସ୍ତ୍ର ଜ୍ଞାନ ଓଙ୍କାରରେ ସମାହିତ ଅଛି, ଏବଂ ସେହି ସମାହିତ ଜ୍ଞାନ ଭଗବାନଙ୍କର ପ୍ରଦାନ, ଭଗବାନ ନିଜେ। ଏବଂ ମନୁଷ୍ୟ ଯେଉଁ ପୌରୁଷତା ଯୋଗୁଁ ନିଜକୁ ପରିଚୟ ପ୍ରଦାନ କରୁଛୁ, ଆମେ କହୁଛୁ ନା ବଡ଼ ପୁରୁଷବାନ, ଯେଉଁ ପୌରୁଷ, ତ ସେଇ ପୌରୁଷ ଯାହା ମନୁଷ୍ୟକୁ ମାନେ ନିଜର ପରିଚୟ ପ୍ରଦାନ କରିଥାଏ, ସେହି ପୌରୁଷ ବି ହେଉଛନ୍ତି ଭଗବାନ। ଭଗବାନ ଏହି ପ୍ରକାର ମନୁଷ୍ୟ ଭିତରେ ମଧ୍ୟ ମାନେ ଶକ୍ତି ପ୍ରଦାନ କରିଥାନ୍ତି ଏବଂ ବାହ୍ୟ ପ୍ରକୃତିର ମଧ୍ୟ ବିଭିନ୍ନତା ମଧ୍ୟରେ ଶକ୍ତି ପ୍ରଦାନ କରିଥାନ୍ତି, ଯାହାକି ମନୁଷ୍ୟକୁ ଏ ଭୌତିକ ପ୍ରକୃତିରେ ସୁଲଭ ହୋଇଥାଏ। ଭୌତିକ ପ୍ରକୃତିକୁ ମନୁଷ୍ୟ କାହିଁକି ଆସିଛି ଆମେ ତାକୁ ଜ୍ଞାନ ଆଗକୁ ବି କରିବା, ଏବେ ବି ଜାଣିବା ଦରକାର ଯେ ମନୁଷ୍ୟ ଏକ ପ୍ରକାର ମାନେ ଯାହାକି ଉପଯୁକ୍ତ ଇଚ୍ଛା ନୁହେଁ, ଅର୍ଥାତ୍ ନିଜର ଯେଉଁ ଇଚ୍ଛାର ଯେଉଁ ସ୍ୱାଧୀନତା ଭଗବାନ ପ୍ରଦାନ କରିଛନ୍ତି, ଯେହେତୁ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଏବଂ ଜୀବ ଭଗବାନଙ୍କର ଅଂଶ ଯୋଗୁଁ ସିଏ ମଧ୍ୟ ସ୍ୱତନ୍ତ୍ର। ସ୍ୱତନ୍ତ୍ରତା ଯେଉଁ ଅପବ୍ୟବହାର, ସେ ସ୍ୱତନ୍ତ୍ରତାର ଅପବ୍ୟବହାର କରି ମନୁଷ୍ୟ ଏହି ଜଗତର କାରାଗାରରେ ଅଛି, ଏବଂ କେବଳ ଭଗବାନ ଏହି କାରାଗାରରେ ରଖିଛନ୍ତି ତାକୁ ସୁଧୁରିବା ପାଇଁ। କେବଳ ରଖିଛନ୍ତି ତାହା ନୁହେଁ, ସେ କ'ଣ କରିଛନ୍ତି ନା ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଛନ୍ତି ଯେ ମନୁଷ୍ୟ ଏହି କାରାଗାରର ବିଷୟବସ୍ତୁକୁ ବୁଝିପାରି ଏଥିରୁ ମୁକ୍ତିର ଉପାୟ ଖୋଜି ସିଏ ତାର ନିଜର ଘରକୁ, ସେଇ ଭଗବାନଙ୍କର ଶାଶ୍ୱତ ଧାମକୁ ଫେରିବାର ଅନନ୍ୟ ଉପାୟ ଚିନ୍ତା କରିପାରିବ। ତେଣୁ ଏହି ସ୍ଥାନରେ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ଶକ୍ତି ମଧ୍ୟ ଭଗବାନ ଆମକୁ ପ୍ରଦାନ କରିଛନ୍ତି। ପୁଣ୍ୟ ଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସି ବିଭାବସୁ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱୀଷୁ। ଏଇଠି ଭଗବାନ ସବୁ ବିଷୟ ବର୍ଣ୍ଣନା କରିଛନ୍ତି ଯେ ମୁଁ ଆକାଶର ଧ୍ୱନି ଏବଂ ପୃଥିବୀର ଯେଉଁ ଯେଉଁ ଗନ୍ଧ ଅଛି, ପୃଥିବୀର ଗନ୍ଧ ଯେତେବେଳେ କି ନୂଆରେ ବର୍ଷା ହୁଏ ସେତେବେଳେ ଆମେ ଜାଣିପାରିବା ପୃଥିବୀର ଗୋଟେ ଗନ୍ଧ ଆସେ, ଗୋଟେ ଅତି ସୁଗନ୍ଧ ରହେ, ମାନେ ବହୁତ ଭଲ ଲାଗିଥାଏ। ସେ ସୁଗନ୍ଧ ହେଉଛନ୍ତି ଭଗବାନ। ଏବଂ ଅଗ୍ନି, ଅଗ୍ନି ଆମେ ଯେଉଁ ଅଗ୍ନିରୁ ତାପ ବାହାରୁଛି, ସେଇ ତାପରେ ତ ଆମେ ମାନେ ଖାଦ୍ୟ ପ୍ରସ୍ତୁତ କରୁଛେ, ସେହି ତାପ ହେଉଛନ୍ତି ସ୍ୱୟଂ ଭଗବାନ। ଏବଂ ସମସ୍ତ ଜୀବନ, ସମସ୍ତ ଜୀବର ଯେଉଁ ଜୀବନ ଶକ୍ତି, ସେ ଜୀବନ ଶକ୍ତି ହେଉଛନ୍ତି ସ୍ୱୟଂ ଭଗବାନ। ଏବଂ ତପସ୍ୱୀମାନଙ୍କର ଯେଉଁ ତପ, ତପ ହେଉଛି ସେମାନଙ୍କର ଶକ୍ତି, ସେହି ଶକ୍ତି ବଳରେ ସେମାନେ ବହୁତ କିଛି ପ୍ରାପ୍ତ କରିଦିଅନ୍ତି, ଏବଂ ସେହି ତପ ବଳ ହେଉଛି ଭଗବାନ। ଏବଂ ତାପରେ ବି ଭଗବାନ କ'ଣ କହୁଛନ୍ତି, ହେ ପୃଥାପୁତ୍ର ଅର୍ଜୁନ, ତୁମେ ଏତିକି ଜାଣ, ବୀଜମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନ ବୁଦ୍ଧିର୍ବୁଦ୍ଧି ମତାମଗ୍ନି ତେଜସ୍ତେସ୍ୱୀ ନାମହମ୍। ଅର୍ଥାତ୍ ସତ୍ୱ ରଜ ତମ। ହରେ କୃଷ୍ଣ। ଏଇଟା ନାହିଁ ଯେ ଜୀବମାନଙ୍କର ଯେଉଁ ବୀଜ, ମୂଳ ବୀଜ, ତାହା ହେଉଛି ମୁଁ ଅଟେ। ଏବଂ ବୁଦ୍ଧିମାନ ମାନଙ୍କର ଯେଉଁ ବୁଦ୍ଧି ବଳରେ ସେମାନେ ପରିଚୟ ପ୍ରାପ୍ତ କରିଥାନ୍ତି, ସେଇ ବୁଦ୍ଧି ମଧ୍ୟ ମୁଁ ଅଟେ। ଏବଂ ଶକ୍ତିଶାଳୀ, ବଳଶାଳୀ ଆମେ ଯାହାକୁ କହୁଛେ, ସେମାନଙ୍କର ସେ ଶକ୍ତି ମଧ୍ୟ ମୁଁ ଅଟେ, ଯାହାଦ୍ୱାରା ସେମାନେ ପରିଚୟ ପ୍ରାପ୍ତ କରିଥାନ୍ତି। ଏବଂ ଏହି ପ୍ରକାର ଯଦି ଆମେ ଦେଖିବା, ଭଗବାନ ସବୁଥିରେ ସମାହିତ ରହି ରହିଛନ୍ତି। ଅର୍ଥାତ୍ ଆମେ ଯେଉଁ ନିଜକୁ ପରିଚୟ ପ୍ରାପ୍ତ କରିଛେ ଯେ ମୁଁ ଜ୍ଞାନୀ, ଯେ ମୁଁ ଶକ୍ତିଶାଳୀ, ମୁଁ ଏଇ ଫଳଟି ଖାଇଲି, ଅତି ସ୍ୱାଦ ଫଳ ମୁଁ ପ୍ରାପ୍ତ କଲି, ଏସବୁ ହେଉଛି ଭଗବାନଙ୍କର ଏବଂ ଭଗବାନ ସମାହିତ ହୋଇ ରହିଛନ୍ତି। ଏବଂ ଶେଷରେ ଭଗବାନ କହିଛନ୍ତି ଯେ ତୁମେ ଏହା ଜାଣ ଯେ ମୁଁ ହେଉଛି ସବୁକିଛି, ମୁଁ ହେଉଛି ସବୁକିଛି। ଏବଂ କିନ୍ତୁ ମୁଁ ଏ ଭୂତଗଣର, ଏଇ ଭୂତ ପ୍ରକୃତିର ଅଧୀନରେ ନୁହେଁ। ଅର୍ଥାତ୍ ମୁଁ ଏ ଭୂତ ପ୍ରକୃତିର ସବୁକିଛି, କିନ୍ତୁ ମୁଁ ଏଇ ଭୂତ ପ୍ରକୃତି ଭିତରେ ସମାହିତ ନୁହେଁ। ଅର୍ଥାତ୍ ଏ ଭୂତ ପ୍ରକୃତି ମୋ ଅଧୀନରେ, ଏଇ ଭୂତ ପ୍ରକୃତି ମୋ ଅଧୀନରେ। ଆମେ ଗତକାଲି ପଢ଼ିଲେ ଯେ କର୍ତ୍ତା ଭାବ, ମନୁଷ୍ୟ ଜୀବ କ'ଣ କରିଥାଏ ନା ଇଚ୍ଛା କରିଥାଏ, ଏବଂ ପରମାତ୍ମା ମନୁଷ୍ୟର ଇଚ୍ଛା ଏବଂ ତାହାର କର୍ମ ଫଳ ଅନୁସାରେ ସେହି ଇଚ୍ଛାକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ଏବଂ ଭଗବାନ ମନୁଷ୍ୟର ଯେଉଁ ଇଚ୍ଛାକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି ଏବଂ ଭୌତିକ ଜଗତ ସେହି ଇଚ୍ଛାକୁ ପରିପୃଷ୍ଟ କରିଥାଏ, ମନୁଷ୍ୟର ଇଚ୍ଛାକୁ ପରିପୃଷ୍ଟ କରିଥାଏ। ତ ଭଗବାନ ସେଇ କଥା ଏଇଠି କହୁଛନ୍ତି ଯେ ଯେଉଁ ମାନେ ଭୌତ ପ୍ରକୃତି ମୁଁ ତାକୁ ନିର୍ମାଣ କରିଛି, ସିଏ ମୋ ଅଧୀନରେ, ମୋର ନିର୍ଦ୍ଦେଶରେ ସିଏ ମନୁଷ୍ୟର ଇଚ୍ଛାକୁ ପୂରଣ କରିଥାଏ, କିନ୍ତୁ ମୁଁ ଭୂତ ପ୍ରକୃତିର ଅଧୀନରେ ନୁହେଁ। ମୋତେ ପ୍ରକୃତି ସ୍ପର୍ଶ କରିପାରେ ନାହିଁ, ମୁଁ ଏହି ଗୁଣ ମାନେ ଭୂତ ପ୍ରକୃତିରୁ ଉର୍ଦ୍ଧ୍ୱରେ। କିନ୍ତୁ ଏହି ବିଷୟ ମନୁଷ୍ୟ ଜାଣିବ କେମିତି? ନା ମନୁଷ୍ୟ ଯେତେବେଳେ ଏ ଭୂତ ପ୍ରକୃତିର ମାୟା ସତ୍ୱ ରଜ ତମ ଏହି ଭିତରୁ ବାହାରକୁ ଆସିବ। ଏହି ଗୁଣ ମନୁଷ୍ୟକୁ କେଉଁ ପ୍ରକାର ଭାବରେ ବାନ୍ଧି ରଖିଥାଏ ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ପାଠ କରିବା। କିନ୍ତୁ ଏହି ମାୟା ଶକ୍ତିରୁ ଯେଉଁମାନେ ବାହାରକୁ ଆସନ୍ତି ସେମାନେ ହିଁ ଭଗବାନଙ୍କୁ ଅବିନାଶୀ, ଭଗବାନ କୌଣସି ଶକ୍ତିର ଭିତରେ ନାହାନ୍ତି, ଅର୍ଥାତ୍ ଶକ୍ତିର ନିୟନ୍ତ୍ରଣରେ ନାହାନ୍ତି, ତାହାକୁ ଆମେ ଜାଣିପାରିବା। ତ ଏହି ଶକ୍ତିର ନିୟନ୍ତ୍ରଣରେ ନାହାନ୍ତି ଜାଣିବା, ଜାଣିଲେ ଆମକୁ ପ୍ରାପ୍ତ କ'ଣ ହେବ ସେ ବିଷୟଟି ଭଗବାନ କହୁଛନ୍ତି। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତୟା ମାମେକ ୟେ ପ୍ରପଦ୍ୟନ୍ତି ମାୟାମେତାଂ ତରନ୍ତି ଯେ। ଯେଉଁମାନେ ଏହା ଜାଣିଥାନ୍ତି ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟାଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ଏହି ମାୟାଶକ୍ତିକୁ ଅତିକ୍ରମ କରିବା ପାଇଁ ଭଗବାନଙ୍କର ଶରଣରେ ଆସିଥାନ୍ତି, ଅର୍ଥାତ୍ ଯେଉଁମାନେ ମାୟାରୁ ଶକ୍ତି ମାୟାଶକ୍ତି ଭିତରେ ସନ୍ତରିତ ହେଉଛନ୍ତି, ଯେମିତିକି ଗୋଟିଏ ସାଗର ଭିତରେ ଜଣେ ବ୍ୟକ୍ତି ବୁଡ଼ି ଯାଇଛି ଏବଂ ସିଏ ସେ ସାଗରରୁ ରକ୍ଷା ପାଇବା ପାଇଁ ବାରମ୍ବାର ବ୍ୟାକୁଳତା ହେଉଛି, କିନ୍ତୁ ଯଦି ସେହି ବ୍ୟାକୁଳତା ଭଗବାନଙ୍କର ଶରଣାଗତ ରୂପରେ ହେବ, ତେବେ ଭଗବାନ କ'ଣ କରିଥାନ୍ତି ନା ସେହି ଯେଉଁ ମାୟାର ଏହି ଯେଉଁ ସଂସାର ଅଛି ଏ ସଂସାର ରୂପୀ ଦୁଃଖ ସଂସାରକୁ ରୁ ସିଏ ଉଦ୍ଧାର କରିଥାନ୍ତି। କେଉଁ ପ୍ରକାର ଭାବେ ନା ନିଜେ ହାତ ଧରି ତାକୁ ଉଦ୍ଧାର କରିଥାନ୍ତି। ତ ଭଗବାନଙ୍କର ଶରଣାଗତ ଏ ମାୟା ସଂସାରରୁ ଉଦ୍ଧାର ହୋଇଥାଏ, ଉଦ୍ଧାର କରିଥାଏ। ଏବଂ ଭଗବାନ ଯେତେବେଳେ ମନୁଷ୍ୟ ଏ ମାୟାରୁ ଉଦ୍ଧାର ପାଇବ, ସେତେବେଳେ ସିଏ ଭଗବାନଙ୍କୁ ସବୁଠାରେ ଜାଣିପାରିବ ଯେ ଭଗବାନ କେଉଁ ପ୍ରକାର ଭାବରେ ମାନେ ମନୁଷ୍ୟ ଭିତରେ ପରା ଅପରା ପ୍ରକୃତି ଏବଂ ଭୌତିକ ପ୍ରକୃତି ଭିତରେ ମଧ୍ୟ ସମାହିତ ହୋଇ ରହିଛନ୍ତି, ଏବଂ ତାହା ହିଁ ହେଉଛି ଭଗବାନଙ୍କ ବିଷୟରେ ଜ୍ଞାନ। ତାହାକୁ ପ୍ରାପ୍ତ କରିବା ଇଏ ହେଉଛି ଭଗବାନଙ୍କ ବିଷୟରେ ଜ୍ଞାନ, ଏବଂ ଅନୁଭବ କରିବା ଭଗବାନଙ୍କର ବିଜ୍ଞାନ। ତାପରେ ଭଗବାନ କ'ଣ କହୁଛନ୍ତି? ତ ଅର୍ଜୁନଙ୍କ ଭିତରେ ଗୋଟିଏ ଭାବନା ରହିଛି ଯେ ହେ ପ୍ରଭୁ, ଆପଣ ଏଇ ପ୍ରକାର ଭାବରେ ସବୁ ଶକ୍ତିର ଉତ୍ସ, ତେବେ ବି ମନୁଷ୍ୟ ଆପଣଙ୍କୁ ସେହି ପ୍ରକାର ସମ୍ମାନ ଦିଏନି ବା ସେହି ପ୍ରକାର ଭାବରେ ଗ୍ରହଣ କରେନି ଯେ ଆବେ ଆପଣ ସବୁ ଶକ୍ତିର ଉତ୍ସ, ଏବଂ ଭଗବାନ ମନୁଷ୍ୟର ଯେଉଁ ଶକ୍ତି ଅଛି ତାହା ମଧ୍ୟ ନିଜେ ଭଗବାନ ସ୍ୱୟଂ ନିଜେ। ଉଦାହରଣ ସ୍ୱରୂପ ଅର୍ଜୁନ ଭଗବାନଙ୍କୁ ଦର୍ଶନ କରିଥିଲେ ବା ଭଗବାନଙ୍କ ସହିତ ମିତ୍ରତା କରିଥିଲେ, ଭଗବାନଙ୍କର ରୂପକୁ ଦେଖିଥିଲେ, ଇଏ ସତ୍ୟ। କାରଣ ଭଗବାନଙ୍କ ରୂପକୁ ଦୁର୍ଯ୍ୟୋଧନ ଦେଖିନଥିଲା। ଦୁର୍ଯ୍ୟୋଧନ ଯେତେବେଳେ ଭଗବାନଙ୍କୁ ବନ୍ଦୀ କରିବାର ଆଦେଶ ଦେଇଥିଲେ, ସେତେବେଳେ ତ ଭଗବାନ ନିଜର ଚତୁର୍ଭୁଜ ରୂପ ଦେଖିଥିଲେ। ସେତିକିରେ ସେ ସୁଧୁରିଲା କି ନାଇଁ? ତ ଭଗବାନ କହୁଛନ୍ତି ଯେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋତେ ଗ୍ରହଣ କରିନଥାନ୍ତି। କିଏ? ନମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟା ଅପହୃତ ଜ୍ଞାନ ଆସୁରଂ ଭାବମାଶ୍ରିତଃ। ହେ ଅର୍ଜୁନ, ଅଛନ୍ତି ଯେଉଁମାନେ ମୋତେ ଗ୍ରହଣ କରିନଥାନ୍ତି, ମୋତେ ବୁଝି ପାରିନଥାନ୍ତି। ଗ୍ରହଣ କରିବା ନ କରିବା ସେଥିରେ ଭଗବାନଙ୍କର କ୍ଷତି ନୁହେଁ, ନିଜର ହିଁ କ୍ଷତି। ସେଥିରେ ସେଇ ଚାରି ପ୍ରକାର ବ୍ୟକ୍ତିଙ୍କ ବିଷୟରେ କହିଛନ୍ତି। ଚାରି ପ୍ରକାର ବ୍ୟକ୍ତି କ'ଣ ନା ଯେଉଁ ବ୍ୟକ୍ତି ମୂଢ଼, ମୂର୍ଖ। କିଛି ବ୍ୟକ୍ତି ଅଛନ୍ତି ଶୋଇଥିବେ, ଟିଭି ଦେଖୁଥିବେ, ଘଣ୍ଟା ଘଣ୍ଟା ଧରି ଶୋଇଥିବେ, ଟିଭି ଦେଖୁଥିବେ, ନହେଲେ କେଉଁ ପାନ ଦୋକାନ ଆଗରେ ହଉ କେଉଁଠି ଛିଡ଼ା ହୋଇ ମାନେ କହନ୍ତି, କିନ୍ତୁ ଆମ ଓଡ଼ିଆ ଭାଷାରେ ଖଟି କରୁଥିବେ। କିନ୍ତୁ ତାକୁ ଯଦି କହିବା ଭଗବତ ଗୀତା ମାନେ ପାଠ କ୍ଲା ଏ ସେଇ ବିଷୟ ମୋତେ କୁହନି, ଏ ଭଗବାନ ଭଗବାନ ଏଗୁଡ଼ାକ ସବୁ ମାନେ ସେ ଜିନିଷ ମୋତେ କିଛି କୁହନି, ମୁଁ ସେ ଜିନିଷ କିଛି ଜାଣେ ନାହିଁ। ମୂଢ଼, ଏମାନଙ୍କୁ ଭଗବାନ ମୂର୍ଖ ବୋଲି କହିଛନ୍ତି, ମୂର୍ଖ। ଏବଂ କିଛି ବ୍ୟକ୍ତି ଅଛନ୍ତି ନରାଧମା, ସେମାନେ ମନୁଷ୍ୟ କିନ୍ତୁ ସେମାନଙ୍କର ମାନେ ଚାଲିଚଳଣି ଜ୍ଞାନ ହେଉଛି ପଶୁ ସଦୃଶ୍ୟ। ପଶୁ ଯେମିତି ମାନେ ତାହାର ଯେଉଁ ମୈଥୁନ ତାର ସ୍ଥାନ ନଥାଏ, ଖାଦ୍ୟର ସ୍ଥାନ ନଥାଏ, ଶୟନର ସ୍ଥାନ ନଥାଏ। ମନୁଷ୍ୟ ମଧ୍ୟ ସେହି ପ୍ରକାର କରିଥାଏ, ଖାଇଥାଏ, ବୁଲିଥାଏ ଏବଂ ବୈବାହିକ ଜୀବନ ଯାପନ କରିଥାଏ, କିନ୍ତୁ ତାହାର ବିଷୟବସ୍ତୁ ସେ କ'ଣ ପାଇଁ ଖାଏ ଏବଂ କ'ଣ ଖାଏ ତାହା ମଧ୍ୟ ସେ ଜାଣିନଥାଏ। ଅଖାଦ୍ୟକୁ ସେ ଗ୍ରହଣ କରି ରଖିଥାଏ। ଯାହା ଅସଭ୍ୟ ସେ ଅସଭ୍ୟତା, ଯାହା ପଶୁତ୍ୱ ତାକୁ ଗ୍ରହଣ କରି ରଖିଥାଏ ଏବଂ ସିଏ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିନଥାଏ। ଭଗବାନ ତାକୁ ନରାଧମା ବୋଲି କହିଛନ୍ତି। ନର ତ ସିଏ କିନ୍ତୁ ଅଧମ, ପଶୁତୁଲ୍ୟ ସିଏ। ଏବଂ ଆଉ ଗୋଟିଏ ରହିଛନ୍ତି ମାୟା ଅପହୃତ ଜ୍ଞାନ। ସେମାନେ ଜ୍ଞାନବାନ, ବହୁତ ଡିଗ୍ରୀ ଧରିଛନ୍ତି, ବହୁତ ଜିନିଷ ଜାଣିବାର ଇଚ୍ଛା। ଆପଣ ଦେଖିବେ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ସେମାନେ କହିବେ ହଁ ଭଗବତ ଗୀତାର ଶ୍ଲୋକ ମୁଁ କହିଦେବି, ଭଗବତ ଗୀତାର ଶ୍ଲୋକ କହିଦେବେ, କିନ୍ତୁ ସେ ଶ୍ଲୋକକୁ ସେମାନେ କାହିଁକି ମନେ ରଖିଛନ୍ତି ନା ଭଗବାନ ଏମିତି କାହିଁକି କହିଲେ, ଭଗବାନ ଏମିତି କହିବା କଥା କି, ଭଗବାନ ଏମିତି କରିବା କଥା, ଭଗବାନ ଏମିତି ଅଛନ୍ତି କି? ଅର୍ଥାତ୍ ସେମାନଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ସେଇ ଜ୍ଞାନ ମାୟା ଦ୍ୱାରା ଆବୃତ ହୋଇ ରହିଛି। ଅର୍ଥାତ୍ ସେ ଜ୍ଞାନକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ନିଜ ଜୀବନରେ ସେଇ ଜ୍ଞାନକୁ ବ୍ୟବହାର କରିପାରୁନାହାନ୍ତି। ସିଗାରେଟ୍ ପ୍ୟାକେଟ୍ରେ ତ ଲେଖା ହେଇଛି smoking is injurious to health. ଆମେ ତାକୁ ପଢ଼ିଦେବା, ସିଗାରେଟ୍ ଖୋଲି ଗୋଟେ ଖାଇଦେବା, ଲାଭ କ'ଣ ହେଲା? ଯଦି ଲେଖାର ମୂଲ୍ୟ କିଛି ରହିଲା ନାହିଁ। ଯଦି ସେଇ ଲେଖାରୁ ଆମେ ଯଦି କିଛି ସବକ ପ୍ରାପ୍ତ କରିବା, ଆମେ କିଛି ଯଦି ଶିଖିପାରିବା, ତେବେ ସେ ଶିକ୍ଷାର ଲେଖା ହେବାର ମୂଲ୍ୟ ରହିଲା ଏବଂ ସେଇ ଲେଖାକୁ ଆମେ ବ୍ୟବହାର କରି ଆମ ନିଜକୁ ଜୀବନକୁ ସୁଧାରି ପାରିବା। ଆମେ ଜାଣିଲେ କ'ଣ ହେବ? ସେମାନେ ବିଭିନ୍ନ ଜ୍ଞାନ ପ୍ରାପ୍ତ କରିଥାନ୍ତି, କିନ୍ତୁ ସେହି ଜ୍ଞାନକୁ ନିଜ ଜୀବନରେ କେବେ ଆଣିନଥାନ୍ତି। ତ ସେଇ ପ୍ରକାର ମାୟା ଅପହୃତା ଜ୍ଞାନ, ସେମାନେ ଭଗବାନଙ୍କୁ ଜାଣିପାରିନଥାନ୍ତି। ଏବଂ ଆଉ ଗୋଟିଏ ଗୋଷ୍ଠୀ, ସେମାନେ ହେଉଛନ୍ତି ଆସୁରୀ ସ୍ୱଭାବ। ଆସୁରୀ ସ୍ୱଭାବ ଶିଶୁପାଳ କୁହନ୍ତୁ, ଦୁର୍ଯ୍ୟୋଧନ କୁହନ୍ତୁ, କଂସ କୁହନ୍ତୁ, ଜରାସନ୍ଧ କୁହନ୍ତୁ, ଏମାନେ କ'ଣ ଭଗବାନଙ୍କର ସଂସ୍ପର୍ଶରେ ଥିଲେ। ଏମାନେ ଭଗବାନଙ୍କର ସଂସ୍ପର୍ଶରେ ରହି ମଧ୍ୟ ଭଗବାନଙ୍କୁ ଜାଣିପାରିନଥିଲେ। ନିଜର ଈର୍ଷା, ନିଜର ଅହଙ୍କାର ଭାବ ଯୋଗୁଁ, ନିଜତ୍ୱ ଭାବ ଯୋଗୁଁ, ପ୍ରଭୁତ୍ୱ ଭାବ ଯୋଗୁଁ ସେମାନେ ଭଗବାନଙ୍କୁ ବି ଗ୍ରହଣ କରିପାରିନଥିଲେ। ଏହି ପ୍ରକାର ଚାରି ପ୍ରକାର ବ୍ୟକ୍ତି ଯେଉଁମାନେ କି ଭଗବାନଙ୍କୁ ଗ୍ରହଣ କରିନଥାନ୍ତି। ତେବେ କେଉଁମାନେ ଭଗବାନଙ୍କୁ ଗ୍ରହଣ କରନ୍ତି, ଭଗବାନ ତାହା ମଧ୍ୟ ଆମକୁ କହିଛନ୍ତି। ଚାରି ପ୍ରକାର ବ୍ୟକ୍ତି ଅଛନ୍ତି ବା ଯେଉଁମାନେ ଭଗବାନଙ୍କୁ ଗ୍ରହଣ କରନ୍ତି, ସେମାନେ ହେଉଛନ୍ତି ଚତୁର୍ବିଧା ଭଜନ୍ତେ ମା ୟନାହ ସୁକୃତିନୋର୍ଜୁନ ଆର୍ତ୍ତୋ ଜିଜ୍ଞାସୁ ଅର୍ଥାଥି ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ବ୍ୟକ୍ତି ଯିଏ ଭଗବାନଙ୍କୁ ଗ୍ରହଣ କରିଥାନ୍ତି, ସେମାନଙ୍କ ବିଷୟରେ ମାନେ ଭଗବାନ କହୁଛନ୍ତି ଯିଏ ଆର୍ତ୍ତ, ଦୁଃଖୀ। ଦୁଃଖୀ କୁମ୍ଭୀର ଦେଖିଲା ଯେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଭକ୍ତର ଗୋଡ଼କୁ ଧରିବାକୁ ପଡ଼ିବ, ଏବଂ ଯେତେବେଳେ ହାତୀଟିଏ ଆସିଛି, ପଙ୍କ ଭିତରେ ଥିବା କୁମ୍ଭୀର ଦେଖୁଛି ହାତୀ ଅତି ସୁଗନ୍ଧିତ। ସେ ସୁଗନ୍ଧିତ କେବଳ ଭକ୍ତଟିଏ ହିଁ ହୋଇପାରେ, ତେଣୁ ସେ ତାର ଗୋଡ଼କୁ ଧରିଦେଲା। ଗୋଡ଼କୁ ସିନା ଧରିଲା, କିନ୍ତୁ କ୍ଷତ ତ ହେଲା ହାତୀର, ଯେହେତୁ ସିଏ ମୁଖ ଦ୍ୱାରା ଧରିଛି। କୁମ୍ଭୀର କହିଲା ଆଉ ଛାଡ଼ିପାରିବି ନାହିଁ, ମୁଁ ଯଦି ଭକ୍ତର ଗୋଡ଼କୁ ଧରିବି ଭଗବାନ ଆସିବେ। ଏବଂ ଗଜ ଦୁଃଖ ପ୍ରାପ୍ତ କଲା, ତାର ଗୋଡ଼ରୁ ରକ୍ତ ବୋହିଲା ଏବଂ ସେ କଷ୍ଟ ଅନୁଭବ କଲା। ପଙ୍କ ଭିତରେ ଗୋଡ଼ ଯେତେବେଳେ କୁମ୍ଭୀର ଧରି ଦେଇଛି, ଇଏ ତ ଆଉ ବାହାରି ପାରିବନି। ମୃତ୍ୟୁକୁ ସେ ସମ୍ମୁଖରେ ହାତୀ ଦେଖିଲା ଏବଂ ସେଥିରେ ସେ କଷ୍ଟ ଅନୁଭବ କରି ସେଇ ପଙ୍କ ଭିତରୁ ଥିବା ଗୋଟିଏ ପଙ୍କଜକୁ, ପଦ୍ମ ଫୁଲକୁ ଶୁଣ୍ଢରେ ଭଗବାନଙ୍କ ଉଦ୍ଦେଶ୍ୟରେ ଟେକିଦେଲା ଏବଂ ଟେକିଦେଇ ସେ ଭଗବାନଙ୍କୁ ଆର୍ତ୍ତନାଦ କଲା, ଦୁଃଖରେ ଡାକିଲା। ଭଗବାନ ତୁରନ୍ତ ଆସି କୁମ୍ଭୀରକୁ ବି ଉଦ୍ଧାର କରିଦେଲେ ଏବଂ ହାତୀକୁ ବି ଉଦ୍ଧାର କରିଦେଇଥିଲେ। ଇଏ ଯେଉଁ କଥା ଅଛି ତ ଦୁଃଖ ସମୟରେ ଭଗବାନ ମାନେ ଦୁଃଖୀ ସିଏ ଭଗବାନଙ୍କୁ ସ୍ମରଣ କରିଥାଏ, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଜିଜ୍ଞାସୁ, ଯେଉଁମାନେ ଜାଣିବାକୁ ଇଚ୍ଛା କରିଥାନ୍ତି ଯେ ଭଗବାନ କ'ଣ ଏବଂ ଭଗବାନ ପ୍ରକୃତରେ କେମିତି ଆମକୁ ସାହାଯ୍ୟ କରିଥାନ୍ତି, ଭଗବାନଙ୍କୁ ସ୍ମରଣ କଲେ କେଉଁ ପ୍ରକାର ଭାବରେ ଆମକୁ ଶାନ୍ତି ଲାଗିଥାଏ, ଶୁଦ୍ଧତା ପ୍ରାପ୍ତ ହୋଇଥାଏ। ଏମାନେ ସବୁ ବିଭିନ୍ନ ପ୍ରକାର ଜାଣିବା ଇଚ୍ଛାରେ, ଯେମିତିକି ଭଗବାନଙ୍କ ଲୀଳା ଜାଣିଲେ ମନୁଷ୍ୟକୁ ଆନନ୍ଦ ପ୍ରାପ୍ତ ହୋଇଥାଏ। ସେ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ସୌନକାଦି ମହର୍ଷିଗଣ ସେମାନେ ନୈମିଷାରଣ୍ୟରେ ଏକତ୍ରିତ ହୋଇ ଶ୍ରୀଲ ସୁତ ଗୋସ୍ୱାମୀଙ୍କ ଠାରୁ ମାନେ ଭାଗବତ ପ୍ରାପ୍ତ କରୁଥିଲେ। ଏମାନେ ଜାଣିବାକୁ ଇଚ୍ଛା ଭଗବାନ କ'ଣ, ଭଗବାନ ଲୀଳା କେଉଁ ପ୍ରକାର ଭାବରେ ଆନନ୍ଦ ଦିଏ, ସେ ଆନନ୍ଦକୁ ଅନୁଭବ କରିବାକୁ ଏମାନଙ୍କର ଇଚ୍ଛା। ଏବଂ ଆଉ ଗୋଟିଏ ପ୍ରକାର ଜୀବ ଅଛନ୍ତି, ସେମାନେ ହେଉଛନ୍ତି ଅର୍ଥାର୍ଥୀ। ଅର୍ଥାତ୍ ସେମାନେ କିଛି କାମନା ନିମିତ୍ତ ଭଗବାନଙ୍କୁ ସ୍ମରଣ କରିଥାନ୍ତି ବା କାମନା ନିମିତ୍ତ ଭଗବାନଙ୍କୁ ଭକ୍ତି କରିଥାନ୍ତି। ମୋତେ ଦରମା ବୃଦ୍ଧି ହେଇଯାଉ, ଚାକିରି ମିଳିଯାଉ, ମୁଁ ପରୀକ୍ଷାରେ ପାସ୍ ହେଇଯିବି, ମୋତେ ପୁତ୍ରଟିଏ ଦିଅ, ହଁ ମୋତେ ବୋହୂଟିଏ ଦିଅ, ମୋତେ ଝିଅ ପାଇଁ ଗୋଟେ ଜ୍ୱାଇଁ ଦିଅ, ଝିଅ, ଏ ପ୍ରକାର ବିଭିନ୍ନ କାମନା, ଅର୍ଥ ବିଭିନ୍ନ ପ୍ରକାର ଆବଶ୍ୟକତା, ନିଜର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ସେମାନେ ଭଗବାନଙ୍କ ପାଖକୁ ମାନେ ଯାଇଥାନ୍ତି, ଭଗବାନଙ୍କର ଶରଣାଗତ ହେଇଥାନ୍ତି। ଏବଂ ଚତୁର୍ଥ ପ୍ରକାର ବିଷୟ, ଏଇ ଯେଉଁ ତିନି ପ୍ରକାର ବିଷୟ ଆମେ ବର୍ତ୍ତମାନ ଜାଣିଲେ ଯେ ଆର୍ତ, ଜିଜ୍ଞାସୁ ଏବଂ ଅର୍ଥାର୍ଥୀ, ଏମାନେ ସାଧାରଣତଃ କର୍ମଯୁକ୍ତ ଭକ୍ତି କରିଥାନ୍ତି, ମାନେ ଭକ୍ତି ପାଇଁ କର୍ମ କରିଥାନ୍ତି, କର୍ମ ଦ୍ୱାରା କର୍ମ ଭିତରେ ବା କର୍ମ ସମାହିତରେ ଭକ୍ତି କରିଥାନ୍ତି। କିନ୍ତୁ ଆଉ ଗୋଟିଏ ଅଛନ୍ତି, ସେମାନେ ହେଲେ ଜ୍ଞାନୀ। ଜ୍ଞାନୀ କ'ଣ ନା ସେମାନେ ଭଗବାନଙ୍କର ଜ୍ଞାନକୁ ପ୍ରାପ୍ତ କରିଥାନ୍ତି, କେବଳ ପ୍ରାପ୍ତ ନାହିଁ, ତାକୁ ନିଜ ଜୀବନରେ ସମାହିତ କରିଥାନ୍ତି ଏବଂ ନିଜ ଜୀବନରେ ସମାହିତ କରି ସେମାନେ ଭଗବାନ ହିଁ ସବୁକିଛି ୟାକୁ ଏହି ତତ୍ତ୍ୱକୁ ଗ୍ରହଣ କରି ନେଇଥାନ୍ତି ଏବଂ ସେହି ପ୍ରକାର ଭାବରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଖୋଜୁଥାନ୍ତି। ଯେମିତି ଶୁକଦେବ ଗୋସ୍ୱାମୀ, ଏଠି ଅଛି ତ ଚିତ୍ର, ହଁ ଏଠି ବିଭିନ୍ନ ଚିତ୍ର ଦିଆଯାଇଛି। ଯେମିତି ଗଜୋଦ୍ଧାରଣ ବିଷୟ ମୁଁ କହିଲି, ଦ୍ରୌପଦୀ ମଧ୍ୟ ଆର୍ତ୍ତରେ ରହି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଏଇଠି ଶୁକଦେବ ଗୋସ୍ୱାମୀଙ୍କ ବିଷୟ, ଶୁକଦେବ ଗୋସ୍ୱାମୀ ସଂସାରର ଏହି ମାୟାକୁ ଜାଣି ସେ ଗର୍ଭରୁ ବାହାରକୁ ଆସିବାକୁ ଚାହୁଁନଥିଲେ। ମନୁଷ୍ୟ ଯେତେବେଳେ ଗର୍ଭରେ ଥାଏ, ତାର ବିଭିନ୍ନ ବର୍ଣ୍ଣନା ଅଛି ଯେ ପ୍ରଥମେ ସେ କେଉଁ ପ୍ରକାର ଭାବରେ ଜନ୍ମ ନିଏ ଏବଂ ଯେତେବେଳେ କି ସିଏ 7 ମାସର ହୋଇଯାଇଥାଏ, ସେ 7 ମାସରେ ସେ ଭଗବାନଙ୍କୁ ନିତ୍ୟ ପ୍ରାର୍ଥନା କରୁଥାଏ। ଯେଉଁମାନେ ଭାଗବତମ ପଢ଼ୁଛନ୍ତି, ତୃତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦର 31 ଅଧ୍ୟାୟ, 31 ନମ୍ବର ଅଧ୍ୟାୟ ଶ୍ଲୋକ 11ରୁ 21 ପାଠ କରିପାରିବେ। ମନୁଷ୍ୟ ଗର୍ଭରେ ରହି କେଉଁ ପ୍ରକାର ଭାବରେ ସିଏ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। କୌଣସି ପତ୍ର ପୁଷ୍ପ ଫୁଲ ଫୁଲ ନଥାଏ ତା ପାଖରେ ଏବଂ ଭଗବାନଙ୍କୁ ସେ ପ୍ରାର୍ଥନା କରୁଥାଏ, ହେ ଭଗବାନ ଆପଣ ମୁଁ ଏକାଠି ରହିଛନ୍ତି। କେମିତି ଏକାଠି ରହିଛନ୍ତି ନା ଭଗବାନ ଆତ୍ମା, ଆତ୍ମା ପ୍ରାପ୍ତି କରିଯାଇଥାଏ ମନୁଷ୍ୟ, ଆତ୍ମା ରୂପରେ ରହିଛନ୍ତି ଏବଂ ସେଇ ଆତ୍ମାକୁ ମାନେ ସିଏ ପ୍ରାର୍ଥନା କରୁଥାଏ ଯେ ଏ ସଂସାରକୁ ମୋତେ ପୁଣି ଆଉ ଥରେ ଆଣିଲ, ଏ ଦୁଃଖକୁ ପୁଣି ମୋତେ ଆଣିଲ, ହେ ପ୍ରଭୁ ମୋତେ ଏ ସଂସାର ଆଉ ପ୍ରାପ୍ତ କର ନାହିଁ, ଯଦି ଆପଣ ଦୟା କରିବେ ମୁଁ ଏହି ନର୍କ, ସେହି ମଳମୂତ୍ର ନର୍କରେ ରହି, ଗର୍ଭ ଭିତରେ ମଳମୂତ୍ର ଭିତରେ ରହି ମୁଁ ଜୀବନ ସିନା ପାର କରିନେବି, ଏ ମାୟା ଭିତରେ ମୋତେ ଆଉ ପୁରାନ୍ତନି, ଏଇ ସଂସାର ଭିତରେ ଆଉ ବାହାରକୁ ମୋତେ ଦିଅନ୍ତୁନି। କିନ୍ତୁ ପ୍ରକୃତି ତ ନିଶ୍ଚିତ ତାହାର କର୍ମର କାରଣରୁ ତ ସିଏ ପୁନର୍ବାର ଜନ୍ମ ନେବା ପାଇଁ ଭଗବାନ ନିଶ୍ଚିତ କରିସାରିଛନ୍ତି ଏବଂ ମନୁଷ୍ୟ କ'ଣ କରେ, ଏହି ମାୟାର ପାଖକୁ ଆସିଥାଏ ଏବଂ ପାଖକୁ ଯେତେବେଳେ ମାୟାର ମାନେ ପ୍ରଭୃତ ପ୍ରକୃତିକୁ ଆସିଥାଏ, ସେ କ'ଣ କରିଥାଏ, ପୁଣି ସବୁକିଛି ଭୁଲିଥାଏ, କ୍ରନ୍ଦନ କରିଥାଏ। ମୁଁ ମାୟା ଭିତରେ ଆସିଲି, କ୍ରନ୍ଦନ ସିନା କରିଥାଏ, ତାକୁ କିଏ ବାପା ନିଜର କରିଥାଏ, କିଏ ମା ବୋଲି ନିଜର କରିଥାଏ, କିଏ ଭାଇ ବୋଲି ନିଜର କରିଥାଏ, କିଏ ଭଉଣୀ ବୋଲି ନିଜର, କିଏ ପିଉଚି ବୋଲି ନିଜର, ଯେଉଁ ସେମାନଙ୍କର ଯେଉଁ ସୁଖକୁ ସିଏ ଇଏ ଭୂତ ପ୍ରକୃତିରେ କେତେ ସୁଖ ବୋଲି ଗ୍ରହଣ କରି ଧୀରେ ଧୀରେ ମାୟା ଭିତରେ ଯାଏ। ଇଏ ଭାଗବତମ ବିଷୟ। କପିଳଦେବ ଭଗବାନ ଦେବହୂତିଙ୍କୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି, ଅତି ସୁନ୍ଦର ଭାବରେ ମନୁଷ୍ୟ ଜୀବନ କେଉଁ ପ୍ରକାର ଭାବରେ ମାନେ ଶୈଶବରୁ ବୃଦ୍ଧାବସ୍ଥା, ମୃତ୍ୟୁ ଏବଂ ମୃତ୍ୟୁରେ କେଉଁ ପ୍ରକାର ଭାବରେ ସିଏ କଷ୍ଟ ପାଏ, ନର୍କ ଯନ୍ତ୍ରଣା ପାଏ ଏବଂ ପୁନର୍ବାର ସିଏ କେମିତି ଗର୍ଭ ଭିତରେ ରହି ସେ ପୁଣି ଗର୍ଭ ଭିତରେ ବି କ'ଣ କରିଥାଏ, କ'ଣ ଖାଉଥାଏ, କେମିତି ରହିଥାଏ, ସେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ପାଠ କରିବେ ସେମାନେ ଜାଣିବେ। ଏବଂ ଶୁକଦେବ ଗୋସ୍ୱାମୀ ଏହି ବିଷୟକୁ ଜାଣିଥିଲେ, ତେଣୁ ସିଏ ଗର୍ଭରୁ ବାହାରକୁ ଆସିନଥିଲେ। 12 ବର୍ଷ କାଳ ଗର୍ଭ ଭିତରେ ଲୁଚି ରହିଲେ। ଯେହେତୁ ତାଙ୍କ ପାଖରେ ସେଇ ପ୍ରକାର ପୂର୍ବ ଶକ୍ତି ଥିଲା, ଆମେ ପଢ଼ିବା ପୂର୍ବରୁ ଶକ୍ତି କେମିତି ସଞ୍ଚିତ ହୋଇଥାଏ, ଏବଂ ସେହି ଶକ୍ତି ବଳରେ ସେ ବାହାରକୁ ଆସିନଥିଲେ ଏବଂ ଭଗବାନ ତାଙ୍କୁ ମାୟା ତାଙ୍କୁ ସ୍ପର୍ଶ କରିପାରିବ ନାହିଁ ଏହି ପ୍ରକାର କଥା ଦେବା ପରେ ସେ ବାହାରକୁ ଆସିଥିଲେ ଏବଂ ମାୟା ତାଙ୍କୁ ସ୍ପର୍ଶ କରିପାରିନଥିଲା। ଏହି ପ୍ରକାର ବି ମୁଁ ଶୁଣିଥିଲି କିନ୍ତୁ ପଢ଼ିନି ଗୋଟେ, ଯେ ଶୁକଦେବ ଗୋସ୍ୱାମୀ ବର୍ଷେ ନିଜକୁ 1 ବର୍ଷ ହେବା ମାତ୍ରେ ସିଏ ମାନେ ଭଗବାନଙ୍କର ବିଷୟରେ ଅନର୍ଗଳ କହିପାରୁଥିଲେ, ପ୍ରବଚନ କହିପାରୁଥିଲେ। ଏବଂ ପରୀକ୍ଷିତ ମହାରାଜ ଅର୍ଥାତ୍ କିଛି ମାନେ ଜାଣିବାରେ, ଭଗବାନଙ୍କୁ ଜାଣିବା ଆଶାରେ ଶୁକଦେବ ଗୋସ୍ୱାମୀଙ୍କର ଶରଣାଗତ ହେଇଛନ୍ତି। ଧ୍ରୁବ ମଧ୍ୟ ଅର୍ଥାତ୍ ନିଜର ପିତାଙ୍କର କୋଳକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ସ୍ମରଣ କରିଥିଲେ ଏବଂ ଭଗବାନ ଯେତେବେଳେ ଆସି ନିଜର ଶଙ୍ଖକୁ ଧ୍ରୁବଙ୍କୁ ସ୍ପର୍ଶ କରାଇଛନ୍ତି, ଧ୍ରୁବ କହିଛନ୍ତି, ଭଗବାନ ମୋତେ ଆଉ କିଛି ବି ଦରକାର ନାହିଁ, ତୁମକୁ ପ୍ରାପ୍ତ କଲା ପରେ ମୋତେ ଆଉ କିଛିର ଆବଶ୍ୟକ ହିଁ ନାହିଁ। ସେ ଭଗବତ ଜ୍ଞାନକୁ ପ୍ରାପ୍ତ କରିନେଲେ, ଜ୍ଞାନୀ ହେଇଗଲେ। ସୁଗ୍ରୀବ କିଛି ପ୍ରାପ୍ତ ଆଶାରେ ଭଗବାନ ରାମଙ୍କର ଶରଣ ଯାଇଥିଲେ, ଶରଣାଗତ ହେଇଥିଲେ। ସୌନକାଦି ଋଷି ନୈମିଷାରଣ୍ୟରେ ଭଗବାନଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିବା ନିମନ୍ତେ ଜିଜ୍ଞାସୁ ରୂପରେ ସୂତ ଗୋସ୍ୱାମୀଙ୍କର ଶରଣାଗତ ହେଇଥିଲେ। ଏହି ପ୍ରକାର ଭାବରେ ଏହି 4 ପ୍ରକାର ବ୍ୟକ୍ତି ଭଗବାନଙ୍କର ଶରଣାଗତ ହୋଇଥାନ୍ତି। ଏହି 4 ପ୍ରକାର ଭଗବାନଙ୍କର ଶରଣାଗତ ହୋଇଥାନ୍ତି। କିନ୍ତୁ ଭଗବାନ କହୁଛନ୍ତି ଏଇମାନଙ୍କ ଭିତରେ ଜ୍ଞାନୀ ହେଉଛନ୍ତି ଶ୍ରେଷ୍ଠ। କାହିଁକି ନା ସେମାନେ ନିତ୍ୟ ନିରନ୍ତର ଭଗବାନଙ୍କୁ ସ୍ମରଣ କରିଥାନ୍ତି ଏବଂ ଭଗବାନ ହିଁ ସବୁକିଛି ଏହି ପ୍ରକାର ଗ୍ରହଣ କରିଥାନ୍ତି। ତେଣୁ ଜ୍ଞାନୀ ହେଉଛନ୍ତି ଏଇମାନଙ୍କ ଭିତରେ ଶ୍ରେଷ୍ଠ ଅଟେ। କେବଳ ଭକ୍ତି କରିବା କିଛି ଭକ୍ତଙ୍କର ଅଭ୍ୟାସ, କେବଳ ଭକ୍ତି। ଏବଂ କିଛି ଭକ୍ତ ଯେଉଁମାନେ ପ୍ରଧାନୀଭୂତ ଭକ୍ତି କହନ୍ତି, ସେମାନଙ୍କୁ କିଛି ପାଇବା ଆଶାରେ ସେ କାରଣ ବା କିଛି କାରଣ ଥାଇ ସେମାନେ ଭକ୍ତି କରିଥାନ୍ତି। ଏବଂ କିଛି ଗୁଣୀଭୁକ୍ତ ଭକ୍ତି ଅଛନ୍ତି, ସେମାନଙ୍କର ଭକ୍ତ କରିବା ମାନେ କିଛି ଗୁଣ ପ୍ରାପ୍ତ କରିବା ପାଇଁ, କିଛି ଗୁଣ ପ୍ରାପ୍ତ କରିବା ପାଇଁ। ଏହି ପ୍ରକାର ଭିତରେ ସବୁଠାରୁ ମାନେ କେବଳ ଭକ୍ତି ବା ସମ୍ପୂର୍ଣ୍ଣ ଭକ୍ତି କରିବା ସିଏ ହେଉଛି ଶୁଦ୍ଧ ଭକ୍ତର ଲକ୍ଷ୍ୟତା। ଏବଂ ଏହି ଶୁଦ୍ଧ ଭକ୍ତି ବା ଶୁଦ୍ଧ ଭକ୍ତ ଦୁର୍ଲଭ ଅଟେ। ଏହି ଶୁଦ୍ଧ ଭକ୍ତ ଦୁର୍ଲଭ ଅଟେ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଯେଉଁମାନେ ଭଗବାନଙ୍କୁ ସବୁକିଛି ବୋଲି ଗ୍ରହଣ କରିଥାନ୍ତି, ଜନ୍ମ ଜନ୍ମ ଗ୍ରହଣ କରିଥାନ୍ତି, ଜନ୍ମ ଜନ୍ମରେ ଭଗବାନ ହିଁ ସବୁକିଛି, ସେହି ପ୍ରକାର ମହାତ୍ମା ଅତି ଦୁର୍ଲଭ ଅଟନ୍ତି। ସେହି ପ୍ରକାର ମହାତ୍ମା ଦୁର୍ଲଭ ଅଟନ୍ତି, ଯିଏକି ବାସୁଦେବ ସର୍ବମ ଇତି, ବାସୁଦେବ ହିଁ ସବୁକିଛି ଏହି ପ୍ରକାର ଗ୍ରହଣ କରିଥାନ୍ତି। ସେମାନଙ୍କୁ କୁହାଯାଏ ନିଜ ସମ୍ପୂର୍ଣ୍ଣ ଶୁଦ୍ଧ ଭକ୍ତ ସେମାନେ। ତାପରେ ଅର୍ଜୁନ ଏହା ଜାଣିବାକୁ ଚାହିଁଛନ୍ତି, କିଛି ଜଣ ଭକ୍ତି କରନ୍ତି କିନ୍ତୁ ସିଏ ଆପଣଙ୍କୁ ଭକ୍ତି କରନ୍ତିନି, ଭକ୍ତି ଅନ୍ୟ ପ୍ରକାର କରିଥାନ୍ତି। ତ ଭଗବାନ ସେଇ ଜିନିଷ ମଧ୍ୟ ଭଗବାନ କହିଛନ୍ତି ଯେ କିଛି ଅଛନ୍ତି ସେମାନେ କ'ଣ କରିଥାନ୍ତି ନା ବହୁନା ମୋତେ ଭକ୍ତି କରିନଥାନ୍ତି, ମାନେ ନିଜର କାମନାକୁ ପୂର୍ଣ୍ଣ କରିବା ପାଇଁ ଅନ୍ୟ ପ୍ରକାର ଭକ୍ତି କରିଥାନ୍ତି। ସେମାନେ ବିଭିନ୍ନ ପ୍ରକାର ଦେବତାମାନଙ୍କର ଶରଣାପନ୍ନ ହୋଇଥାନ୍ତି ଏବଂ ସେମାନେ ଯେଉଁମାନେ ଦେବତାମାନଙ୍କର ଶରଣାପନ୍ନ ହୋଇଥାନ୍ତି ସେମାନଙ୍କର ମାନେ ପରିଣତ କ'ଣ ହୁଏ, ସେମାନେ କେଉଁ ଗତି ପ୍ରାପ୍ତ କରିଛନ୍ତି ଭଗବାନ ତାହା ବି ବର୍ଣ୍ଣନା କରିଛନ୍ତି। ଯୋ ଯୋ ଯାଂ ଯାଂ ତନୁ ଭକ୍ତ ଶ୍ରଦ୍ଧୟା ଅର୍ଚିତମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହಂ। ଯେଉଁମାନେ ଯେଉଁ ପ୍ରକାର ଭାବରେ ଭକ୍ତି କରିଥାନ୍ତି ସେମାନେ ସେହି ପ୍ରକାର ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ଦେବତାମାନଙ୍କୁ ଭକ୍ତି କରିଥାନ୍ତି ସେମାନେ ଦେବତାମାନଙ୍କୁ ପ୍ରାପ୍ତ ହୋଇଥାନ୍ତି ଏବଂ ଯେଉଁମାନେ ଭଗବାନ କୃଷ୍ଣ ହିଁ ସବୁକିଛି ଏହି ପ୍ରକାର ଗ୍ରହଣ କରି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୋଇ ଭଗବାନ କୃଷ୍ଣଙ୍କୁ ଭକ୍ତି କରିଥାନ୍ତି ସେମାନେ ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି। ସେମାନେ ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି ଏବଂ ବିଭିନ୍ନ ଦେବଦେବୀଙ୍କର ପୂଜା କରିବା ନିଜର ଶ୍ରଦ୍ଧାର ବିଷୟ। ନିଜର ଶ୍ରଦ୍ଧା ଆମେ ଆଗକୁ ପଢ଼ିବା, ଶ୍ରଦ୍ଧା ବିଭାଗ ଯୋଗ। ଏଇ ଶ୍ରଦ୍ଧା ନିଜର ଶ୍ରଦ୍ଧା ଅନୁସାରେ ସେମାନେ ବିଭିନ୍ନ ଶରଣାପନ୍ନ ହୋଇଥାନ୍ତି। ଏବଂ ଯେଉଁମାନେ ବୁଦ୍ଧିହୀନ, ଯେଉଁମାନେ ମୂର୍ଖ, ସେମାନେ ଭଗବାନଙ୍କର ଏହି ଅବ୍ୟକ୍ତ ରୂପକୁ ଜାଣିନଥାନ୍ତି। କିଛି ଜଣ ଅଛନ୍ତି ଭଗବାନ ଯେତେବେଳେ କି ଆମେ ଚତୁର୍ଥ ଅଧ୍ୟାୟରେ ପଢ଼ିଲେ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ରକ୍ଷା ପାଇଁ, ଅସାଧୁ ବିନାଶ ପାଇଁ, ଧର୍ମର ପୁନଃସଂସ୍ଥାପନା ପାଇଁ ଅବତରିତ ହୋଇଥାନ୍ତି। ମୂର୍ଖମାନେ କ'ଣ କହିଥାନ୍ତି, ହଁ ସିଏ ତ ବି ଆମ ପରି ଜଣେ ମନୁଷ୍ୟ, କିଛି ଅଧିକ ଶକ୍ତି ତାଙ୍କ ପାଖରେ ଅଛି କିନ୍ତୁ ଆମ ପରି ମନୁଷ୍ୟ। କିନ୍ତୁ ପ୍ରକୃତରେ ଯେଉଁମାନେ ମାନେ ଜ୍ଞାନୀ, ଯେଉଁମାନେ ଭକ୍ତ, ଯିଏ ଭଗବାନଙ୍କୁ ଗ୍ରହଣ କରିଥାନ୍ତି ସେମାନେ ଜାଣିଥାନ୍ତି ଯେ ଭଗବାନ କ'ଣ। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋୟଂ ନାବିଜାନାତି ଲୋକ ମାମ ମୟାମୟମ। 25 ନମ୍ବର ଶ୍ଲୋକ। ହଁ, ତ ଏଇଠି ଭଗବାନ ଏହା କହୁଛନ୍ତି ଯେଉଁମାନେ ନିର୍ବୋଧ, ଯେଉଁମାନଙ୍କର ବୁଦ୍ଧି ଅଳ୍ପ ଅର୍ଥାତ୍ ବୁଦ୍ଧି ଶୂନ୍ୟ ଅଟେ, ସେଇମାନଙ୍କ ପାଖରେ ଭଗବାନ କେବେ ପ୍ରକାଶିତ ହୁଅନ୍ତି ନାହିଁ। ଅର୍ଥାତ୍ ସେମାନେ ଭଗବାନଙ୍କୁ ଜାଣିପାରିନଥାନ୍ତି, ସେମାନେ ଭଗବାନଙ୍କୁ ଗ୍ରହଣ କରିନଥାନ୍ତି। କାରଣ କ'ଣ ନା ଭଗବାନଙ୍କର ମାୟା ଶକ୍ତି ଦ୍ୱାରା ସେମାନେ ଆବୃତ ହୋଇ ରହିଥାନ୍ତି। ଆପଣ ସୂର୍ଯ୍ୟଙ୍କୁ ଦେଖିବେ, କିନ୍ତୁ ଯେତେବେଳେ କି ମେଘ ଥିବ ଆପଣ ସୂର୍ଯ୍ୟଙ୍କୁ ଦେଖିପାରିବେ କି ନାହିଁ? ତାର କାରଣ ହେଲା ଆପଣମାନେ ଯଦି କହିବେ ସୂର୍ଯ୍ୟ ମେଘରେ ଆବୃତ ହୋଇଯାଇଛନ୍ତି, କିନ୍ତୁ ପ୍ରକୃତରେ ମେଘକୁ ଯଦି ମାୟା ଶକ୍ତି ନିଅନ୍ତୁ, ସୂର୍ଯ୍ୟ ହେଉଛନ୍ତି ଭଗବାନ ଏବଂ ଜୀବ ଆମେ ନିଜେ ଯିଏ ଦେଖୁଛେ, ତ ଆମେ କ'ଣ କହିବା ନା ସୂର୍ଯ୍ୟଙ୍କୁ ମେଘ ଆବୃତ କରି ରଖିଛି। ନାଇଁ, ମେଘ ବହୁତ ଛୋଟିଆ, ବେଶୀରୁ ବେଶୀ ହେଲେ ଗୋଟିଏ ଜିଲ୍ଲା ପରି ହେଇପାରେ, ଗୋଟିଏ ଘର ପରି ହେଇପାରେ, ନହେଲେ ଗୋଟିଏ ଗ୍ରାମ ପରି ହେଇପାରେ, ନହେଲେ ଗୋଟିଏ ଜିଲ୍ଲା ଭଳିଆ ମେଘ ହେଇପାରେ ବା ଗୋଟିଏ ରାଜ୍ୟ ଭଳିଆ ହେଉ, କିନ୍ତୁ ତା'ଠାରୁ ବେଶୀ ବଡ଼ ମେଘ ହେଇ ନପାରେ। କିନ୍ତୁ ସୂର୍ଯ୍ୟ ସବୁ ଗ୍ରହ ନକ୍ଷତ୍ର ବିଶ୍ୱ ବ୍ରହ୍ମାଣ୍ଡ ସବୁଠାରୁ ବଡ଼। ଏତେ ବଡ଼ ସୂର୍ଯ୍ୟକୁ ଏଇ ଛୋଟିଆ ମେଘଟିଏ କେବେ ଆବୃତ କରିପାରିବ ନାହିଁ। ପ୍ରକୃତରେ ମେଘ କାହାକୁ ଆବୃତ କରିଛି? ମଣିଷକୁ। ତେଣୁ ଏଇଠି ଭଗବାନ ଏହା କହିବାକୁ ଚାହୁଁଛନ୍ତି ଯେ ଏହି ପ୍ରକାର ଅଳ୍ପ ବୁଦ୍ଧି ସମ୍ପନ୍ନ ନିର୍ବୋଧ ସେମାନଙ୍କୁ କ'ଣ କରିଥାନ୍ତି? ମାୟା ମେଘ ସଦୃତ ଆବୃତ କରିଦେଇଥାଏ। ତେଣୁ ସେମାନେ ଭଗବାନ ସଦୃଶ ସେଇ ସୂର୍ଯ୍ୟଙ୍କୁ ଦେଖିପାରିନଥାନ୍ତି, ଜାଣିପାରିନଥାନ୍ତି। ସେମାନେ ଭଗବାନଙ୍କୁ ଜାଣିପାରିନଥାନ୍ତି। ୟେଷାଂ ତ୍ୱଦଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ମୁକ୍ତା ଭଜନ୍ତେ ମା ଦୃଢ଼ବ୍ରତାଃ। ଇଏ ଏଇଠି ଭଗବାନ କହୁଛନ୍ତି, ଯେଉଁମାନଙ୍କର ପୂର୍ବଜନ୍ମ ସ୍ୱୀକୃତି ଥାଏ, ଅର୍ଥାତ୍ ପୂର୍ବଜନ୍ମରୁ, ଏମିତି ତ ମୁଁ ପଢ଼ୁଥିଲି, ଜଣେ ବ୍ୟକ୍ତି ଯଦି 100 ଜନ୍ମ ଭଗବାନଙ୍କୁ ଖୋଜିଥାଏ ତେବେ ତା ମୁଖରେ ଭଗବାନଙ୍କର ନାମ ଆସିଥାଏ। ଆମେ ଯଦି ଭଗବାନଙ୍କର ନାମ ନେଉଛେ, ଆମେ ବହୁତ ପୁଣ୍ୟବାନ। 100 ଜନ୍ମ ଆମେ ଭଗବାନଙ୍କର ମାନେ ଜାଣିପାରିଛେ, ଭଗବାନଙ୍କୁ ଭକ୍ତି କରିଛେ। କମ୍ ହୋଇପାରେ, କିନ୍ତୁ ଭଗବାନଙ୍କୁ ଭକ୍ତି କରିଛେ, ତେଣୁ ଭଗବାନଙ୍କର ନାମ ଆମ ମୁଖରେ ରହୁଛି ଏବଂ ତାହାକୁ ବୃଦ୍ଧି କରିବାକୁ ଚେଷ୍ଟା କରିବା। ଯିଏ ଜାଣିପାରିଥାଏ ଯେ ପୂର୍ବଜନ୍ମର ସ୍ୱୀକୃତି ଥାଏ, ଏହା ହିଁ ପୂର୍ବଜନ୍ମର ସ୍ୱୀକୃତି। ପୂର୍ବଜନ୍ମରୁ ଆମେ ଭକ୍ତି କରିଥିବା, ସେମାନେ କ'ଣ ହେଇଥାନ୍ତି ନା ପାପରୁ ମୁକ୍ତ ହୋଇଯାଇଥାନ୍ତି। ଭଗବାନଙ୍କର ନାମ ନେଇ ଭଗବାନଙ୍କର ଭକ୍ତି କରି ଧୀରେ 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 ପାପରୁ ମୁକ୍ତ ହୋଇଥାନ୍ତି। ଏବଂ ଯେଉଁମାନେ ପାପରୁ ମୁକ୍ତ ହୋଇଥାନ୍ତି ସେମାନେ ଦୃଢ଼ତାର ସହିତ ଏବଂ ପ୍ରେମର ସହିତ ଭକ୍ତିର ସହିତ ଭଗବାନଙ୍କୁ ଭଜନ କରିଥାନ୍ତି। ଦୃଢ଼ବ୍ରତ ଅର୍ଥାତ୍ ଦୃଢ଼ତା, ଭଗବାନ ହିଁ ସବୁକିଛି, ମୁଁ ଭଗବାନଙ୍କର ହିଁ ଭଜନ କରିବି। ଏଇ ଦୃଢ଼ତାର ସହିତ ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କୁ ଭଜନ କରିଥାନ୍ତି। ଇଏ ରତ୍ନାକର ବିଷୟ, ଯିଏକି ମନୁଷ୍ୟକୁ ଜୀବକୁ ହତ୍ୟା କରି ନିଜର ଜୀବିକା ନିର୍ବାହ କରୁଥିଲା, ନାରଦଙ୍କର ସଂସ୍ପର୍ଶରେ ଆସି ଛାର ପିମ୍ପୁଡ଼ିଏ ମରିଯିବ ତାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଚେତନଶୀଳ ହୋଇଯାଇଥିଲା। ଏହି ପ୍ରକାର ମାନେ ପରିବର୍ତ୍ତନ କେବଳ ଭଗବତ ଭକ୍ତି ଦ୍ୱାରା ହିଁ ସମ୍ଭବ, ଭକ୍ତର ସମାଗମରେ ହିଁ ତାହା ସମ୍ଭବ। ଏବଂ ଶେଷରେ ଭଗବାନ କହୁଛନ୍ତି, ସାଧିଭୂତାଦି ଦୈବଂ ମାଂ ସାଧି ଯଜ୍ଞଂ ଚୈ ବିଦୁଃ ପ୍ରୟାଣ କାଳେ ପିଚ ମାଂ ତେ ବିଦୁର୍ୟୁ ଭକ୍ତ ଚେତସଃ। ଅର୍ଥାତ୍ ସାଧିଭୂତ, ସାଧିଦୈବ, ସାଧିଯଜ୍ଞ ଏବଂ ମୃତ୍ୟୁ ସମୟରେ ଭଗବାନଙ୍କୁ କେଉଁ ପ୍ରକାର ସ୍ମରଣ କରାଯାଇପାରେ, ଏହି ବିଷୟ ତୁମେ ଜାଣିବା ଦରକାର। ଏବଂ ସେହି ଜ୍ଞାନୀମାନେ ବା ଯେଉଁମାନେ ଜନ୍ମ ଜନ୍ମାନ୍ତର ଭକ୍ତି କରିଥାନ୍ତି ସେମାନେ ଜାଣିଥାନ୍ତି। ତ ଏଇ ବିଷୟରେ ଯେତେବେଳେ କି କଥା ଉଠିଛି, ନୂଆ ବିଷୟ ବା ନୂଆ କଥା ଉଠିଛି, ଇଏ ସ୍ୱାଭାବିକ ଯେ ଅର୍ଜୁନ ସାଧିଭୂତ କ'ଣ, ସାଧିଯଜ୍ଞ କ'ଣ, ଏସବୁ ଜିନିଷ, ଅଧିଯଜ୍ଞ, ଏସବୁ ଜିନିଷ ଜାଣିବାକୁ ଚାହିଁବେ ଏବଂ ମୃତ୍ୟୁ ସମୟରେ ଭଗବାନଙ୍କୁ କେମିତି ସ୍ମରଣ କରିହେବ ସେ ବିଷୟରେ ଜାଣିବାକୁ ଚାହିଁବେ। ଭଗବାନ ଆସନ୍ତାକାଲି ଅଷ୍ଟମ ଅଧ୍ୟାୟରେ ସେଇ ବିଷୟରେ ଜ୍ଞାନ ପ୍ରଦାନ କରିବେ। ଏଥିସହିତ ଆମେ ଏହି ଯେଉଁ ଅଧ୍ୟାୟ ଅଛି, ଏହି ଅଧ୍ୟାୟକୁ ସମାପ୍ତ ହେଲା। ଏଥିରେ ଆମେ ଭଗବାନଙ୍କର ବିଷୟକୁ ପ୍ରାପ୍ତ କରିବା, ଭଗବାନଙ୍କୁ ଜାଣିବା ଏବଂ ଭଗବାନଙ୍କୁ ଯେ ମାନେ କିଛି ବ୍ୟକ୍ତି ଅଛନ୍ତି ନା, ମୋର ଇଚ୍ଛା ନାହିଁ, ଇଚ୍ଛା ଥାଉ କିମ୍ବା ନଥାଉ ଭଗବାନଙ୍କୁ ଭକ୍ତି କରିବା। ଇଚ୍ଛା ଦ୍ୱେଷର କଥା ଭଗବାନଙ୍କ ପାଖ ମାନେ ଭକ୍ତି କରିବାର ନାହିଁ, ଭଗବାନଙ୍କୁ ଭକ୍ତି କରିବାର ଆବଶ୍ୟକ ଅଟେ। ସେଇ ବିଷୟକୁ ଆମେ ଗ୍ରହଣ କଲେ ଆମେ ଶୁଣିବା ସହଜ ଅଟେ। ଭଗବାନ ହେଉଛନ୍ତି ଏତେ ମାନେ ଶକ୍ତିଶାଳୀ, ଭଗବାନ ଷଡ଼ ଐଶ୍ୱର୍ଯ୍ୟ, ଭଗବାନ ସବୁ ଭିତରେ ଅଛି। ଆମେ ଯାହା ଯାହା ସବୁ ଶୁଣିଲେ ହିଁ ଶୁଣିବା ସହଜ, କିନ୍ତୁ ଇଏ କଠିନ ମଧ୍ୟ ଅଟେ। କାହିଁକି? ଶୁଣିବା ସେତେବେଳେ ସଫଳ ହୁଏ ଯେତେବେଳେ ଆମେ ଏହାକୁ ଗ୍ରହଣ କରିବା। ତେଣୁ କେବଳ ଶୁଣିବା ସହଜ ଯେତିକି, ସେ କଠିନ ବି ସେତିକି। ଦୃଷ୍ଟିକୋଣ ହେଉଛି ଭଗବାନଙ୍କର ପରିଚୟ। କେବଳ ଦୃଷ୍ଟିକୋଣର ପରିବର୍ତ୍ତନ କରିବା ଦରକାର। କେବଳ ଦୃଷ୍ଟିକୋଣରୁ ଯଦି ପରିବର୍ତ୍ତନ କରିବା, ମାଟି ତ ମାଟି ଭିତରୁ ପାଣି ଆସିଛି ଏବଂ ମାଟି ଅନୁସାରେ ପାଣିର ସ୍ୱାଦ ପରିବର୍ତ୍ତନ ହୋଇଯାଇଛି। ଆଉ ଭଗବାନ କି ସ୍ୱାଦ ଦେଲେ? ଏ ମାଟି କିଏ ଦେଲା? ଏ ମାଟିର ସ୍ୱାଦ କିଏ ଦେଲା? ମାଟିରେ ଯେଉଁ ପାଣି ଯେଉଁ ପରିବର୍ତ୍ତନ ହେଲା, ମାଟିରେ ରସ କିଏ ଭରିଲା? ଦୃଷ୍ଟିକୋଣର ପରିବର୍ତ୍ତନ। ଯଦି ଆମେ ଭଗବତ ଦୃଷ୍ଟି, ଆଧ୍ୟାତ୍ମିକ ଦୃଷ୍ଟିରେ ଆମେ ଯଦି ତାକୁ ଦେଖିପାରିବା, ତେବେ ଭଗବତ ସତ୍ତାକୁ ଆମେ ଜାଣିପାରିବା, ଭଗବାନଙ୍କର ଜ୍ଞାନକୁ ଆମେ ଜାଣିପାରିବା। ସେଥିପାଇଁ ମନୁଷ୍ୟ ନିସ୍ୱାର୍ଥ ହୃଦୟ ହେବା ଦରକାର ଏବଂ ନିସ୍ୱାର୍ଥ ହୃଦୟ ସିଏ ଆକର୍ଷଣର କାରଣ ହୋଇଥାଏ ଏବଂ ସିଏ ଭଗବାନଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଶରଣାଗତ ହେବା ଇଏ ମନୁଷ୍ୟର କୌଣସି ଜିନିଷକୁ ନିଃସ୍ୱାର୍ଥ ଭାବରେ ଗ୍ରହଣ କରିବାର ବୀଜ ଅଟେ। ଶରଣାଗତ ହେଲେ ହିଁ ମନୁଷ୍ୟ ଜାଣିପାରିବ, ଆଗକୁ ଗତି କରିପାରିବ। କଥାରେ ଓଡ଼ିଆରେ ଗୋଟେ କଥା ନାହିଁ, ମୂର୍ଖର ଗଣ୍ଠି ଦୃଢ଼। ସେ କେବେ ଶରଣାଗତ ହୁଏନି, ବୁଝିବାକୁ ଚେଷ୍ଟା କରେନି ଏବଂ ସିଏ ଯାହା ତାହାର ବିବେକରେ ଆସିଥାଏ ତାହା ହିଁ ସବୁକିଛି ଏବଂ ସିଏ ହିଁ ସବୁକିଛି ଜାଣିଛି କହି ସେ ଗଣ୍ଠି ପକାଇ ତାକୁ ଦୃଢ଼ କରି ରଖିଥାଏ। କିନ୍ତୁ ଯେତେବେଳେ ମନୁଷ୍ୟ ଶରଣାଗତ ହୋଇଥାଏ, ସେ ଜାଣିପାରିଥାଏ ଭଗବାନଙ୍କର ପ୍ରକୃତତା ଏବଂ ଭଗବାନ ହିଁ ବାସୁଦେବ ସର୍ବମିତି, ବାସୁଦେବ ହିଁ ସବୁକିଛି, ଏହାକୁ ସେ ଜାଣିପାରିଥାଏ, ଗ୍ରହଣ କରିପାରିଥାଏ। ତେଣୁ ନିଜର ପସନ୍ଦ କିମ୍ବା ନାପସନ୍ଦରୁ ଆମେ ଆଗକୁ ଉଠିବା ଦରକାର। ମୋର ପସନ୍ଦ ହେଉ କିମ୍ବା ନ ହେଉ, ଭଗବାନ ହେଉଛନ୍ତି ସବୁକିଛି, ସେଇ ବିଷୟରେ ଆମକୁ ଗ୍ରହଣ କରିବାକୁ ହେବ। ହେଇପାରେ ଆମେ ମାନେ ଭଜନ କରିବା ମୋର ପସନ୍ଦ ନଥାଏ, କିନ୍ତୁ ତାକୁ ଗ୍ରହଣ କରିବା ମୋର ଆବଶ୍ୟକତା ଅଟେ। କିଛି ଜିନିଷ ଆମର ପସନ୍ଦ ନଥାଏ, କିନ୍ତୁ ଆବଶ୍ୟକତା ଅନୁସାରେ ଆମେ ତାକୁ ଗ୍ରହଣ କରିଥାଉ। ଏବଂ ଆଧ୍ୟାତ୍ମିକତା ଇଏ ମଧ୍ୟ ଆମର ପସନ୍ଦ ନାପସନ୍ଦର ବିଷୟ ନୁହେଁ, ୟାକୁ ମନୁଷ୍ୟ ଜୀବନର ଗ୍ରହଣ କରିବାର ଇଏ ଆବଶ୍ୟକତା। ଆପଣଙ୍କ ପାଖରେ ଖାଦ୍ୟ ସିଏ ହେଉଛି ଆବଶ୍ୟକତା। ଆପଣଙ୍କର ଖାଦ୍ୟ ପସନ୍ଦ ହେଉ କିମ୍ବା ନ ହେଉ, ଆପଣ ତାକୁ ଗ୍ରହଣ କରିବାକୁ ହେବ, କାହିଁକିନା ଇଏ ହେଉଛି ଆବଶ୍ୟକତା। ଏହି ପ୍ରକାର ଭାବରେ ଭଗବାନ ଅର୍ଜୁନଙ୍କୁ ଭଗବାନଙ୍କ ବିଷୟରେ ଶୁଣ ଏବଂ ଜାଣ ଏହି ଜ୍ଞାନ ପ୍ରଦାନ କରିଥିଲେ। ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରଦାନ କରିବାର ଆରମ୍ଭ କରିଥିଲେ ଏବଂ ଭଗବାନ କେଉଁ ପ୍ରକାର ଭାବରେ ପ୍ରତ୍ୟେକ ବସ୍ତୁ ସହିତ ସମାହିତ ହୋଇ ରହିଛନ୍ତି, ପ୍ରତ୍ୟେକ ବସ୍ତୁର ଆଧାର, ତା ବିଷୟରେ ବି ବର୍ଣ୍ଣନା କଲେ। ଏବଂ ଶରଣାଗତି, ଭଗବାନଙ୍କ ପାଖରେ କେଉଁମାନେ ଶରଣାଗତ ହୋଇଥାନ୍ତି ଏବଂ କେଉଁମାନେ ନ ହୋଇଥାନ୍ତି ଏବଂ ସେଇ ବିଷୟରେ ମଧ୍ୟ କହିଲେ। ଏବଂ କିନ୍ତୁ କିଛି ଜଣ ଶରଣାଗତ ତ ହୋଇଥାନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ହୋଇଥାନ୍ତି, ସେମାନଙ୍କର ଗତି ଏବଂ ସେମାନଙ୍କର ବିଚାର ବିଷୟରେ ମଧ୍ୟ ଭଗବାନ କହିଲେ। ଏବଂ ଶେଷରେ ଏ ଭ୍ରମରୁ ମୁକ୍ତି ପାଇବାର ଉପାୟ ତାହାକୁ ମଧ୍ୟ ଭଗବାନ ବର୍ଣ୍ଣନା କଲେ। ଏହି ସହିତ ଏହି ଅଧ୍ୟାୟଟି ସମାପ୍ତ ହେଲା। କ୍ଷମା କରିବେ, ବହୁତ ସମୟ ମୁଁ ନେଇଗଲି ଆପଣମାନଙ୍କର। ତେବେ ବି ଯଦି ଏ ଅଧ୍ୟାୟ ଉପରେ କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ହରେ କୃଷ୍ଣ। କାହାର ପ୍ରଶ୍ନ ଅଛି ହ୍ୟାଣ୍ଡ ରାଇଜ କରନ୍ତୁ। ହରେ କୃଷ୍ଣ। ଠିକ୍ ଅଛି, ପ୍ରଶ୍ନ ଯଦି ନାହିଁ, ସମୟ ତ ହେଇଛି, ଚାର୍ଟରେ ବି ତ କିଛି ପ୍ରଶ୍ନ ନାହିଁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁ। ନାହିଁ। ହରେ କୃଷ୍ଣ ପ୍ରଦୀପ ପ୍ରଭୁ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁଜୀ, ହରେ କୁହନ୍ତୁ। କୃଷ୍ଣ ପ୍ରଭୁ, ପ୍ରଣାମ। ହରେ କୃଷ୍ଣ। ପ୍ରଭୁ, ପଚାରୁଥିଲି ଯେ ଆମେ ଯୋଉ ହରେ କୃଷ୍ଣ ମନ୍ତ୍ର ଜପ କଲାବେଳେ ହରେ କୃଷ୍ଣ ହରେ କୃଷ୍ଣ କହିବା ବା ନା ହରେ କୃଷ୍ଣ କହିବା? ଦେଖନ୍ତୁ ପ୍ରଭୁଜୀ, କୃଷ୍ଣ ଆଉ କୃଷ୍ଣ ଇଏ ମାନେ କିଛି ବିଭେଦ ନାହିଁ। ଆକ୍ଚୁଆଲି କ'ଣ ହୁଏ ନା, ଆମେ ଯେଉଁ କରେ ରୁ ଫଳା ଦେଉ, ଓଡ଼ିଆରେ ତାକୁ କ୍ରୁ ବୋଲି ବର୍ଣ୍ଣନା କରାଯାଏ, ମାନେ କ୍ରୁ ବୋଲି ଉଚ୍ଚାରଣ କରାଯାଏ, କିନ୍ତୁ ହିନ୍ଦୀରେ ତାକୁ କ୍ରି ବୋଲି ଉଚ୍ଚାରଣ କରାଯାଏ। ସେଥିପାଇଁ ଏଇଥିରେ କୌଣସି ବିଭେଦତା ନାହିଁ, ବା କୃଷ୍ଣ ବା କୃଷ୍ଣ ହେଲା। ଏଥିରେ ଆମେ ବୈଷ୍ଣବ ଆଚାର୍ଯ୍ୟମାନଙ୍କର ବି ଜପକୁ ଆମେ ଶୁଣିପାରିବା, ସେମାନେ କୃଷ୍ଣ ବି ଉଚ୍ଚାରଣ କରିଛନ୍ତି, କୃଷ୍ଣ ବି ଉଚ୍ଚାରଣ କରିଛନ୍ତି, ଏଥିରେ କୌଣସି ବିଭେଦତା ନାହିଁ। କିନ୍ତୁ କୃଷ୍ଣ ଆମେ KRISHNA ଲେଖି କୃଷ୍ଣା କରିଦେଉଛେ, କୃଷ୍ଣା ନୁହେଁ, ସେ କୃଷ୍ଣ, କୃଷ୍ଣ କୃଷ୍ଣ। ଆପଣ ଯଦି ଓଡ଼ିଆରେ ପଢ଼ିପାରିବେ ହରେ କୃଷ୍ଣ ହରେ କୃଷ୍ଣ କହିପାରିବେ, ବା ହିନ୍ଦୀ ଯଦି ଆପଣ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୌଣସି ବି ନୁହେଁ, ଅସୁବିଧା କିଛି ନୁହେଁ। ହରେ କୃଷ୍ଣ ପ୍ରଭୁ। ଯଦି ମାଳା ମୁଁ ଅଧା ହରେ, ଅଧା ମାଳା ମୁଁ କୃଷ୍ଣ ହରେ କୃଷ୍ଣ କହିବି ଆଉ ଅଧା ମାଳା ହରେ କୃଷ୍ଣ କୃଷ୍ଣ କହିବି। ଦେଖନ୍ତୁ ପ୍ରଭୁଜୀ, ଏଥିରେ କ'ଣ ହୁଏ ନା, ଆପଣଙ୍କର ଅଭ୍ୟାସ, ଆପଣ ଯଦି ଗୋଟିଏ କୃଷ୍ଣ କୃଷ୍ଣ କହି ଅଭ୍ୟାସ କରୁଛନ୍ତି, କୃଷ୍ଣ କୃଷ୍ଣ କହି ନିଅନ୍ତୁ, ନହେଲେ କୃଷ୍ଣ କୁହନ୍ତୁ। ଆପଣ କେତେବେଳେ କୃଷ୍ଣ କହିବେ, କେତେବେଳେ କୃଷ୍ଣ କହିବେ, ତା ଅର୍ଥ ଆପଣଙ୍କର ଜପରେ ମନୋନିବେଶ ହୋଇନାହିଁ। ଜପରେ ଯଦି ମନୋନିବେଶ ହେବ ତେବେ ଗୋଟିଏ ହିଁ ରହିବ, ସେ ଗୋଟିଏ ନାମ ହିଁ ସଦାବେଳେ ରଖନ୍ତୁ। ସେ କୃଷ୍ଣ ଆଉ କୃଷ୍ଣ ଭିତରେ ମାନେ ନ ପଡ଼ି ଆପଣ ଯାହା ଆପଣଙ୍କୁ ମାନେ ଅଭ୍ୟାସ କରୁଛନ୍ତି ଗୋଟିଏ ହିଁ ଅଭ୍ୟାସ କରନ୍ତୁ, ତେବେ ସେଇଟା ସୁଦ୍ଧା ମାନେ ଠିକ୍ ହେବ। ଯଦି ବି ଆପଣ ମାନେ ମୁଖରୁ କେତେବେଳେ କୃଷ୍ଣ ଜାଗାରେ କୃଷ୍ଣ ବାହାରି ପଡ଼ୁଛି, ତାର କିଛି ଅସୁବିଧା ବି ନୁହେଁ, ଅସୁବିଧା ବି କିଛି ନୁହେଁ। ହରେ କୃଷ୍ଣ। ଆଜ୍ଞା। ଠିକ୍ ଅଛି, ମୁଁ ସମସ୍ତଙ୍କୁ ଅନମ୍ୟୁଟ୍ କରିଦେଉଛି। ଆମେ ହରେ କୃଷ୍ଣ। ହଁ, ହରେ କୃଷ୍ଣ। ହରେ ପ୍ରଭୁ, ଦୁଷ୍କୃତି ନା ମାନେ ସେ ମାନେ ଯୋଉମାନେ ନାସ୍ତିକ ଗୋଷ୍ଠୀର ସେମାନେ ନା? ହଁ ହଁ ହଁ, ଦୁଷ୍କୃତି ନା। ଆଜ୍ଞା। ଯେଉଁମାନଙ୍କର କୃତି ହିଁ ମାନେ ନଷ୍ଟ କୃତି, ଯେଉଁମାନେ କି ବିପରୀତ କୃତି, ଅର୍ଥାତ୍ କୃତି ମାନେ କ'ଣ ଉତ୍ତମ, ଆମେ ପୁରସ୍କାର କହୁଛୁ ନା, କୃତି ଛାତ୍ର, କୃତି ଛାତ୍ର ମାନେ ଉତ୍ତମ ଛାତ୍ର। ଦୁଷ୍କୃତି ମାନେ ଯେ କ୍ଲାସ୍କୁ ଆସୁନଥିବ, ସ୍କୁଲକୁ ଆସି କାନ୍ଥ ଡେଇଁକିରି ପଳାଉଥିବ, ହେଲା, ସେଇ ପ୍ରକାର ଦୁଷ୍କୃତି, କୃତି ଏବଂ ଦୁଷ୍କୃତି। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। श्रीमद् भगवद गीता की, श्रील प्रभुपाद की, अनंत कोटि वैष्णव वृंद की। महामंत्र करिवा तीन थर महामंत्र। हरे कृष्ण हरे कृष्ण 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 हरे हरे, कृष्ण हरे राम हरे राम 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 हरे हरे, हरे हरे, हरे कृष्ण हरे कृष्ण कृष्ण हरे हरे, हरे राम हरे राम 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 हरे हरे, हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण। समस्त प्रणाम। हरे कृष्ण हरे कृष्ण। हरे कृष्ण हरे कृष्ण प्रणाम। प्रणाम प्रभु जी। हरे कृष्ण हरे कृष्ण।